ଷ୍ଟାର୍ଟ କରିବା ଆଜିର କ୍ଲାସକୁ। ଆଜିର କ୍ଲାସରେ ଆମେ ଡିସ୍କସନ କରିବା ଅଲରେଡି ଆମର କମ୍ପ୍ୟୁଟରର ଆବ୍ରିଭେସନ ଉପରେ ଅଲରେଡି 75 ଏମ୍ସିକ୍ୟୁ ସରିଥିଲା। ଏଇ କ୍ଲାସରେ ନିୟୋଲି ମୁଁ ଆପଣ 85 ଏମ୍ସିକ୍ୟୁ ଡିସ୍କସନ କରିଦେବି। ଟାର୍ଗେଟ ଥିଲା 150 ବଟ୍ ଇଏ 160 ବନାଉଛି ବିକଜ କ୍ୱେଶ୍ଚନ୍ ବନବନୁ 10 ଆହୁରି ଏକ୍ସଟ୍ରା ବନିଗଲା। ତ ସବୁତକ କ୍ୱେଶ୍ଚନ୍ସକୁ ମୁଁ ଡିସ୍କସନ କରିବି, ଯାହାକି ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ମ୍ୟାକ୍ସିମମ୍ କ୍ୱେଶ୍ଚନ୍ସ ଆନ୍ସର ଜଣାଥିବ, ସେଥିପାଇଁ ଜଲ୍ଦି ଆନ୍ସର ଦେଇକି ଆଗକୁ ଯିବା ପାଇଁ ଟ୍ରାଏ କରିବେ। ଓକେ, ମନେ ରଖିବେ କ୍ଲାସ ନମ୍ବର 20 ରହିଲା। ମନେ ରଖିବେ ଆପଣ ଗୋଟେ କଥା କହିଦେଉଛି, ଆପଣ ମୋ ସହିତ ପଢ଼ିବାର ସହିତ ଆପଣ 1000 କ୍ୱେଶ୍ଚନ୍ସ ମୋ ସହିତ କମ୍ପ୍ଲିଟ୍ କରିସାରିଲେଣି। କ'ଣ କହିଲି, 1000 କ୍ୱେଶ୍ଚନ୍ସ କମ୍ପ୍ଲିଟ୍ କରିସାରିଲେଣି। 20 କ୍ଲାସ, ଇଚ୍ କ୍ଲାସରେ ମୁଁ 50 କ୍ୱେଶ୍ଚନ୍ ଲଗାଏ, ତ ଡେଫିନେଟ୍ ଆପଣ 1000 କ୍ୱେଶ୍ଚନ୍ସ କମ୍ପ୍ଲିଟ୍ ହେଇସାରିଲେଣି। ସେମିତି ଆଗକୁ ଆହୁରି ବି କିଛି କ୍ଲାସ କରିଦେବି, ଯାହାଫଳରେ ପୁରା ସିଲାବସ୍ ଆପଣଙ୍କର କମ୍ପ୍ଲିଟ୍ ହେଇଯିବ। ତା ସହିତ ଆମେ ଏକ୍ସଟ୍ରା ବି ବହୁତ ଜିନିଷ ପଢି ନେଉଛୁ। ଓକେ, କ୍ଲାସ ନମ୍ବର 20 ରହୁଛି, ଅଲରେଡି 19 କ୍ଲାସ ଆସିଛି। ଚ୍ୟାନେଲ ଭିଜିଟ୍ କରିକି ପ୍ଲେ ଲିଷ୍ଟରେ ସବୁତକ ଦେଖିଦେବେ। ମନେ ରଖିବେ ଏ ଭିଡ଼ିଓ ଏଣ୍ଡ ସୁଦ୍ଧା ଆପଣଙ୍କର 1060 କ୍ୱେଶ୍ଚନ୍ ଆପଣଙ୍କର OSSE PU ଆଉ ଜୁନିୟର ଆସିଷ୍ଟାଣ୍ଟ ପାଇଁ କମ୍ପ୍ୟୁଟର କ୍ଲାସ ମୁଁ କ୍ୱେଶ୍ଚନ୍ସ କଭର ଅପ୍ କରିଦେବି। ତ କ୍ଲାସକୁ ଷ୍ଟାର୍ଟ କରିବ, ତାପରେ ଗୋଟେ ଛୋଟିଆ ଇନଫର୍ମେସନ୍ ଦେବି, ଯେଉଁମାନଙ୍କୁ ଶୁଣିବାର ଅଛି ଶୁଣିବେ, ଅଧେ 2 ସ୍କିପ୍ କରିକି ପଳେଇବେ। ଫାଷ୍ଟ କଥା ମୋର ଟେଲିଗ୍ରାମରେ ଗୋଟେ କୁଇଜ୍ ବ୍ୟାଚ୍ ଅଛି, ଆଉ ଗୋଟେ ମକ୍ ଟେଷ୍ଟ କୁଇଜ୍ ଆଉ ମକ୍ ଟେଷ୍ଟ ସେଥିରେ ଆପଣଙ୍କର ଆଭେଲେବୁଲ ଥାଏ। ଓକେ, ସେଠି ଆପଣ ଜଏନ୍ କଲେ କ'ଣ କ'ଣ ମିଳିଯିବ, ମନେ କିଏ 15 ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ପାଇଯିବେ। ଯେଉଁମାନଙ୍କର ପଢାପଢି ସରିଲାଣି ଡେଫିନେଟ୍ ଇୟର ମକ୍ ଟେଷ୍ଟ ଲଗୁଥିବେ, ମନେ କିଏ ମକ୍ ଟେଷ୍ଟ ଆପଣଙ୍କର PDF ଫର୍ମାଟରେ ପାଇଯିବେ, ଆଉ ସଲ୍ୟୁସନ୍ ବି ଆପଣଙ୍କର PDFରେ କମ୍ପ୍ଲିଟଲି ଆପଣ ଆଭେଲେବୁଲ ଥାଏ। 15 ମନେ ରଖିବେ ଟୋଟାଲ ଫୁଲ୍ ଲେନ୍ଥର ମକ୍ ଟେଷ୍ଟ, ଯେଉଁଟାକି 180 ମାର୍କକୁ ଡିଲ୍ କରିବ। ଓକେ, ତା ସହିତ ଆପଣ କ'ଣ ମିଳିବ ସେଠି, ମନେ ରଖିବେ ଡେଲି ପ୍ରାକ୍ଟିସ୍ ପାଇଁ ମୁଁ ଆପଣଙ୍କୁ ସେଠି ସଫିସିଏଣ୍ଟ କ୍ୱେଶ୍ଚନ୍ ଦିଏ। 250 ଡେଲି ଆପଣଙ୍କୁ 300 କ୍ୱେଶ୍ଚନ୍ ସେଠି ଆପଣଙ୍କୁ ଡେଲି ଆଭେଲେବୁଲ କରାଯାଏ। ଇଂଲିଶର ଡେଲି 60 କ୍ୱେଶ୍ଚନ୍ ହେଲା, କମ୍ପ୍ୟୁଟର 50 କ୍ୱେଶ୍ଚନ୍ ହେଲା, ଜିଏସ୍ର 50 କ୍ୱେଶ୍ଚନ୍, ଓଡ଼ିଆର 50 କ୍ୱେଶ୍ଚନ୍, ଷ୍ଟାଟିକ୍ ଜିକେ ଆଉ ଓଡ଼ିଶା ଜିକେର 30 କ୍ୱେଶ୍ଚନ୍ ହେଇଗଲା, କି ମ୍ୟାଥ୍ ଉପରେ 25 କ୍ୱେଶ୍ଚନ୍। ଓକେ, ଏ ସବୁତକର ମନେ କିଏ PDF ଆକାରରେ ମିଳେ ନା କି ସେଠି କୌଣସି ଭିଡ଼ିଓ କ୍ଲାସ୍ ଥାଏ, ଭିଡ଼ିଓ କ୍ଲାସ୍ କୋଡ଼ ନଥାଏ, ଓନ୍ଲି ୟୁଟ୍ୟୁବରେ ଥାଏ, PDF ଥାଏ, PDFରେ ସଲ୍ୟୁସନ୍ ବି ଆଭେଲେବୁଲ ଥାଏ। ତା ସହିତ ସବୁତକ କ୍ୱେଶ୍ଚନ୍ ଆପଣ କୁଇଜ୍ ଆକାରରେ ସବୁତକ ପୋଲରେ ପଡ଼େ, ମୁଁ ଆପଣଙ୍କୁ ଦେଖେଇଦେବି, ଏବେ ଆପଣ ବେଶୀ ଗୋଟେ ଆଇଡିଆ ପାଇଯିବେ। ଓକେ, ଯେଉଁମାନଙ୍କର ଇଚ୍ଛା ଅଛି ଜଏନ୍ କରିପାରିବେ, କାହାକୁ ଫୋର୍ସଫୁଲ୍ ନାହିଁ, ଆଣ୍ଡ ଯାଇକି ଟେଲିଗ୍ରାମ ଯାଇକି ଖୋଜିବେ, ପାଇବେ ନାହିଁ ଗ୍ରୁପ୍ରେ, ଏଇଟା ବିକଜ ଏଇଟା ପ୍ରାଇଭେଟ୍ର ଗୋଟେ ଗ୍ରୁପ୍ ଅଛି। ଗ୍ରୁପ୍ରେ ଜଏନ୍ କରିକି କେମିତି ଆପଣଙ୍କୁ 130 ପେ କରିବା ପାଇଁ ପଡ଼ିବ, ଏଇ ଯେଉଁ ନମ୍ବର ଦେଖୁଛନ୍ତି ଏଇ ନମ୍ବରରେ କୌଣସି ପେମେଣ୍ଟ ଗେଟ୍ ଯଦି ୟୁଜ୍ କରୁଛନ୍ତି ଡାଇରେକ୍ଟଲି ପେ କରିକି ଆପଣ ମୋତେ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ସ୍କ୍ରିନ୍ଶଟ୍ ଦେଇଦେବେ। ଏସବୁ ନୂଆ ଷ୍ଟୁଡେଣ୍ଟଙ୍କ ପାଇଁ, ଅଲରେଡି କୌଣସି ଆପଣ ବ୍ୟାଚ୍ରେ ମୋର ଜଏନ୍ କରିଥିଲେ ଆଗରୁ ମୋର ବହୁତ ଗୁଡ଼ିଏ 6 ବ୍ୟାଚ୍ ଅଛି, ଯେମିତି ଆପଣଙ୍କର ଏସ୍ ହୋଇଗଲା, CGL ହେଇଗଲା, ଓଡ଼ିଶା ପୋଲିସ ହେଇଗଲା, ଜୁନିୟର ଏକ୍ଜୁଟିଷ୍ଟାଣ୍ଟ, କୌଣସି ବ୍ୟାଚ୍ ଥିଲେ ଆପଣ ପାଇଁ ଜମା 95 ରହିବ, ସେମ୍ ପ୍ରୋସେସ୍। ଏଇ ନମ୍ବରରେ କୌଣସି ପେମେଣ୍ଟ ଗେଟ୍ୱେ ଥ୍ରୋରେ ପେ କରିକି ମୋତେ ହ୍ୱାଟ୍ସଆପ୍ରେ ସ୍କ୍ରିନ୍ଶଟ୍ କିମ୍ବା ଟେଲିଗ୍ରାମରେ ସ୍କ୍ରିନ୍ଶଟ୍ ଦେଇଦେବେ, ମୁଁ ଗ୍ରୁପ୍ର ଲିଙ୍କ୍ ଦେଇଦେବି, ଆପଣ ତା'ପରେ ଆସେ ସବୁ ଜିନିଷ କରିପାରିବେ। ମନେ ରଖିବେ ଯେବେ ବି ଜଏନ୍ କରିବେ ସବୁତ କଣ୍ଟେଣ୍ଟ ଆପଣଙ୍କ ପାଇଁ ଆଭେଲେବଲ ଥିବ। ଯେମିତି କାଲି ଆପଣଙ୍କର ଆଜି ଯେମିତି ସକାଳୁ ଆପଣଙ୍କ ଷ୍ଟାର୍ଟ ହେଲା, କ'ଣ ଆର୍ଟିକିଲ ପୁରା କୁଇଜ୍ ଥିଲା, ଆର୍ଟିକିଲ 60 କ୍ୱେଶ୍ଚନ୍ ଲାଗିଲା, ତା'ପରେ ଆପଣ ଥିବ ଜିଓଗ୍ରାଫି ହେଇଗଲା, ତା'ପରେ ଆପଣ କ'ଣ ଥିଲା କମ୍ପ୍ୟୁଟର ଥିଲା, କମ୍ପ୍ୟୁଟର ଏମ୍ଏସ୍ ୱାର୍ଡ ହେଇଗଲା, ତା'ପରେ ଆପଣ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ୍ର ହେଡ୍କ୍ୱାର୍ଟର ହେଲା, ଓଡ଼ିଆର ହେଲା, ସବୁତକର କ୍ୱେଶ୍ଚନ୍ ଆପଣ ପଡ଼ିଯାଇଛି। ସେମିତି ଆଜି ମ୍ୟାଥ୍ର ହିଁ ପାର୍ଟନରସିପ୍ରେ ଆପଣ କ୍ୱେଶ୍ଚନ୍ ଦେଇଛି। ଓକେ, ଡେ ୱାନ୍ର ମାନେ ସିଡ୍ୟୁଲ୍ ଥାଏ ସବୁଦିନ କ'ଣ କମର ପଡ଼େ, ପଢ଼ିଲା ପରେ ସବୁତକ କୁଇଜ୍ ପଢ଼ି ସାରିଲା ପରେ ଲାଷ୍ଟକୁ ଆପଣ କ'ଣ ପାଇଯିବେ, କାଲିର ସିଡ୍ୟୁଲ୍ କ'ଣ ଅଛି, ତା ସହିତ ଯେତେକ କୁଇଜ୍ କଣ୍ଡକ୍ଟ କରାହେଲେ ସବୁତକର ଆପଣ PDF ପାଇଯିବେ, ପରେ ବି ଆପଣ ସବୁତକ ଦେଖିପାରିବେ। ଓକେ, ଜଏନ୍ କଲା ପରେ ଦେଖିପାରିବେ 7500 ଅଧିକ ପିଲା ଗ୍ରୁପ୍ରେ ଆଭେଲେବୁଲ ଅଛନ୍ତି, ଜଏନ୍ କଲା ପରେ ସବୁତକ PDF ପାଇପାରିବେ, ବାସ୍ ଏଇ ଉପରେ କ୍ଲିକ୍ କରିବେ, କ୍ଲିକ୍ କଲା ପରେ ଦେଖିପାରିବେ ଏଠି 316 PDF ଅଛି, ତା ମାନେ ଏଇ PDFରେ ମକ୍ ଟେଷ୍ଟ ଅଛି ଆଉ ସବୁତକ ଚାପ୍ଟର କ୍ୱେଶ୍ଚନ୍ସ ଅଛି। ଓକେ, ବାସ୍ ସର୍ଚ୍ଚ କରିଦେବେ, ମକ୍ ଟେଷ୍ଟକୁ ସର୍ଚ୍ଚ କରିବେ, OSSE ସର୍ଚ୍ଚ କରିଦେଲେ ଡେଫିନେଟ୍ ଆପଣ ମକ୍ ଟେଷ୍ଟ ସବୁତକ ଓପନ୍ ହେଇଯିବ, ଦେଖିପାରୁଥିବେ ସବୁତକ ମକ୍ ଟେଷ୍ଟ ଆଭେଲେବୁଲ ଅଛି, ଆପଣ ଆଟେମ୍ପ୍ଟ କରିପାରିବେ। ଓକେ, ତାପରେ ଆପଣଙ୍କର କୌଣସି ଚାପ୍ଟର ଦରକାର, ଆପଣଙ୍କୁ ଆର୍ଟିକଲ ଦରକାର କି ନାଉନ୍ ଦରକାର କି ପ୍ରୋନାଉନ୍ ଦରକାର କି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଦରକାର, ଯାହା ଦରକାର ସର୍ଚ୍ଚ କରିଦେବେ, ଯେମିତିକି ପ୍ରିପୋଜିସନ ଦରକାର ବଟ୍ ପ୍ରିପୋଜିସନ ସର୍ଚ୍ଚ କରିଦେଲେ ଡେଫିନେଟ୍ ଆପଣ ସବୁତକ କୁଇଜ୍ ପଳେଇ ଆସିବ, ପ୍ରିପୋଜିସନ 700-800 କ୍ୱେଶ୍ଚନ୍ସ ପଡ଼ିଛି, ବାସ୍ ନିଜ ପ୍ରାକ୍ଟିସ୍କୁ ଇମ୍ପ୍ରୁଭ୍ କରିପାରିବେ। ଇଚ୍ଛା ହେଲେ ଜଏନ୍ କରିପାରିବେ, ଏଇ ଯେଉଁ ନମ୍ବର ଦେଉଛନ୍ତି ଆପଣ ହ୍ୱାଟ୍ସଆପ୍ରେ ମୋତେ ପଚାରି ପାରିବେ। ବହୁତ କିଛି ହେଲା, ଏବେ ଯିବା ଡାଇରେକ୍ଟଲି କ୍ୱେଶ୍ଚନ୍କୁ ଷ୍ଟାର୍ଟ କରିବା। ମନେ ରଖିବେ 76 କ୍ୱେଶ୍ଚନ୍ ଆମେ ଷ୍ଟାର୍ଟ କରିବା, ଯଦି ଭିଡ଼ିଓ ସ୍ପିଡ୍ ଲାଗିବ ସ୍ଲୋ କରିକି 0.75x ଆପଣ ଦେଖିପାରିବେ। ଓକେ, 76 କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। LCD ଅଛି ୟାର, ସମସ୍ତେ ଜାଣିଥିବେ LCDର ଫୁଲ୍ ଫର୍ମ କ'ଣ, ଲିକ୍ୱିଡ୍ କ୍ରିଷ୍ଟାଲ ଡିସପ୍ଲେ। କ'ଣ କହିଲେ, ଲିକ୍ୱିଡ୍ କ୍ରିଷ୍ଟାଲ ଡିସପ୍ଲେ, ତ କେଉଁଠାରେ ଅଛି ଦେଖିପାରୁଥିବେ, ଅପସନ୍ ଏଇଟା ନୁହଁ, ଅପସନ୍ C ରାଇଟ୍ ଆନ୍ସର ହେବ। ମନେ ରଖିବେ ଆବ୍ରିଭେସନ ମାନେ କ'ଣ, ଡାଇରେକ୍ଟ ଆନ୍ସର ଜଣା ଅଛି, ହିଟ୍ କରିକି ପଳେଇବେ, ବେଶୀ ମୁଣ୍ଡ ଖଟେଇବେ ନାହିଁ। ଓକେ, ସେକେଣ୍ଡ ଯିବ 77 ଅଛି, LED ଅଛି, LCD ଯେମିତି LED ଗୋଟେ, ଇଏ ହେଉଛି ଲାଇଟ୍ ଏମିଟେଡ୍, ଆପଣଙ୍କର କ'ଣ ବନିବ, ଡାଇଓଡ୍ ବନିବ। ଲାଇଟ୍ ଏମିଟେଡ୍ ଡାଇଡ୍ କେଉଁଥିରେ ଅଛି ଦେଖନ୍ତୁ, ଲେଜର ନଥାଏ, ଆପଣ ଲାଇଟ୍ ଏମିଟିଂ ଡାଇଓଡ୍, ଟିକେ ଟିକେ ବେଳେବେଳେ ପ୍ରୋନାଉନ୍ସିଏସନ୍ ମନେ ଥିବେ ଏମିଟିଂ ଡାଇଓଡ୍, ମୋ ପାଟିରେ ବାଇଚାନ୍ସ ଏମିଟେଡ୍ ବାହାରିଗଲା, ଲାଇଟ୍ ଏମିଟିଂ ଆପଣଙ୍କର ଡାଇଓଡ୍ ବନିବ, ବୁଝିଗଲା। 77 ଲେଜର ନ ଲାଗିବନି, ଲାଇଟ୍ ଏମର୍ଜେନ୍ସି କିଛି ନଥାଏ। ଓକେ, 77 ଅପସନ୍ ଆପଣଙ୍କୁ ଗୋଟେ ରାଇଟ୍ ଆନ୍ସର ବି ରହିବ। ଓକେ, ନେକ୍ସଟ ବା 78 ଯିବ। ଓକେ, 78 ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଆଲଫାବେଟ୍ ୱାଇଜ୍ ଆମେ ଚାଲିଛେ, ଏବେ ଲ୍ୟାନ୍ କଥା ମାନେ ଏଲ୍ ଚାଲିଛି, ତ ଡେଫିନେଟ୍ ଲ୍ୟାନ୍ ଆସିଯିବ। ଲୋକାଲ ଏରିଆ ନେଟୱାର୍କ, କ'ଣ କହିଲେ, ଲୋକାଲ ଏରିଆ ନେଟୱାର୍କ, ଲୋକାଲ ଅଟୋ ନୁହଁ, ଲୋକାଲ ଏରିଆ ନେଟୱାର୍କ। ତ 78 100% ସମସ୍ତ ଅପସନ୍ ଡିକୁ ଚୁଜ୍ କରିଦେଇଥିବେ। ନେକ୍ସଟ ବା 79 ଯିବା, 79 ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରିପଲ୍ L ଅଛି, କ'ଣ କହିଲେ, ଟ୍ରିପଲ୍ L
ଟ୍ରିପଲ ଏଲ୍ ର ଫୁଲ୍ ଫର୍ମ ହେଉଛି କ'ଣ ଆପଣଙ୍କର ଲୋ ଲେବୁଲ ଲାଙ୍ଗୁଏଜ୍। କ'ଣ କହିଲେ ଲୋ ଲେବୁଲ ଲାଙ୍ଗୁଏଜ୍, ଟିକେ ମନେ ଥିବେ ଲଜିକାଲ ଲିମିଟ୍ କିଛି ନଥାଏ, ଲୋ ଲେବୁଲ ଲଜିକ୍ କିଛି ନଥାଏ, ଲୋ ଲେବୁଲ ଆପଣଙ୍କ କ'ଣ ଥାଏ ଲାଙ୍ଗୁଏଜ୍ ଥାଏ। ଟ୍ରିପଲ ଏଲ୍ ର ଆପଣଙ୍କ କ'ଣ ବନିବ ଫୁଲ୍ ଫର୍ମ ବନିବ। ଓକେ 79 ସରିଲା, ନେଇ ଯିବା 80 ନମ୍ବର କ୍ୱେଶ୍ଚନ କି। ଓକେ 80 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏଲ୍ ଡି ୟୁ ଅଛି, କ'ଣ କହିଲେ ଏଲ୍ ଡି ୟୁ, ଯୋଉଟାକି ଆପଣ କ'ଣ କହୁଛେ ଲିକ୍ୱିଡ ଡିସ୍ପ୍ଲେ ୟୁନିଟ। କ'ଣ କହିଲେ ଲିକ୍ୱିଡ ଡିସ୍ପ୍ଲେ ୟୁନିଟ। ଓକେ ଲାଙ୍ଗୁଏଜ୍ ଡେଭଲପମେଣ୍ଟ ୟୁନିଟ ଜମା ବି ନୁହଁ, ଆପଣ କ'ଣ ରୁହେ ଲିକ୍ୱିଡ ଡିସ୍ପ୍ଲେ ଆପଣଙ୍କର ୟୁନିଟ ବନିବ। ତ ମନେ ରଖିବେ 18 ନମ୍ବର ଆପଣ ଅପ୍ସନ୍ ବି ରାଇଟ୍ ଆନ୍ସର ରହିବ। କିଛି ପିଲା ଏଠି ଭୁଲ କରିଥିବେ ତ ଓରେଡ଼ା କିଛି ଦରକାର ନାହିଁ, ଆଗକୁ ଆପଣ ଠିକ୍ କରିକି ଚାଲିବେ। 80 ସରିଲା, ନେଇ ଯିବା 81 କୁ। ଓକେ 81 ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଲିଫୋ ଅଛି ୟାର, ଏଲ୍ ଆଇ ସରି ଏଲ୍ ଆଇ ଆପଣଙ୍କର ଇଫୋ, ଲିଫୋ ଆପଣ କହିଛ ଲାଷ୍ଟ ଇନ୍ ଫାଷ୍ଟ ଆଉଟ। କ'ଣ କହିଲେ ଲାଷ୍ଟ ଇନ୍ ଫାଷ୍ଟ ଆଉଟ, ଲାଷ୍ଟ ଇନପୁଟ କିଛି ନଥାଏ, ଅପ୍ସନ୍ ବି ଆପଣଙ୍କ ରାଇଟ୍ ଆନ୍ସର ହେବ, ଲାଷ୍ଟ ଇନ୍ ଫାଷ୍ଟ ଆପଣଙ୍କର ଆଉଟ ବନେ। ଲିଫୋର ଟିକେ ମନେ ରଖିବେ, ବୁଝିଗଲେ ସମସ୍ତେ। 81 ର ଅପ୍ସନ୍ ଆପଣ କେଉଁଟା ରହିବ, ବି ରାଇଟ୍ ଆନ୍ସର ରହିବ। ନେଇଯିବା 82 କୁ ଯିବା। 82 ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ଏଲ୍ଏସ୍ଆଇ, ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେସନ। ଏଲ୍ଏସ୍ଆଇ ଏସବୁ ଟେକ୍ନିକ୍ ତ ଆପଣ ଜାଣିଥିବେ କମ୍ପ୍ୟୁଟର ୟୁଜ୍ କରାଯାଏ, ତ ଡେଫିନେଟ୍ ଫୁଲ୍ ଫର୍ମ କ'ଣ ବନିବ, ଲାର୍ଜ ସ୍କେଲ୍ ଆପଣଙ୍କର ଇଣ୍ଟିଗ୍ରେସନ ବନିବ। ଓକେ ଲାର୍ଜର ଲାର୍ଜର ହୁଏନି, ସରି ସରି ଲାର୍ଜ ଏଲ୍ ଆର୍ ଜି ଇଏ ତ ଲାର୍ଜ ଅଛି, ଠିକ୍ ଅଛି। ଲାର୍ଜ ସ୍କେଲ୍ ଆପଣ ଇଣ୍ଟରସେକ୍ସନ୍ ନଥାଏ, ଲାର୍ଜ ସ୍କେଲ୍ ଆପଣଙ୍କର ଇଣ୍ଟିଗ୍ରେଟେଡ୍ ଜମା ବି ନଥାଏ, ଲିମିଟେଡ୍ ନଥାଏ, ଅପ୍ସନ୍ ଡି ରାଇଟ୍ ଆନ୍ସର ହେବ। ୟାର ଟିକେ ଠିକ୍ ସେ ପଢ଼ିକି ଆନ୍ସର ଦେବେ, ବିକଜ୍ ମୁଁ ଯେତେବେଳେ କୋଶ୍ଚିନ୍ ବନଉଥିଲି ନା ମୁଁ ଚେଞ୍ଜ ଚେଞ୍ଜ ଅପ୍ସନ୍କୁ ବହୁତ କରୁଥିଲି, ସେଥିପାଇଁ ଟିକେ ଠିକ୍ ସେ ପଢ଼ୁଥିଲେ, ମୋ ଦ୍ୱାରା ବି ମିଷ୍ଟେକ୍ ହେଇପାରେ, ଟିକେ ଆଡଜଷ୍ଟ କରିବେ। ବଟ୍ ମୁଁ ମ୍ୟାକ୍ସିମମ୍ ଚାନ୍ସ ଯେ 100% ଆନ୍ସର ଦେବା ପାଇଁ ଟ୍ରାଏ କରିବେ। ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେସନ, ଓକେ ସ୍ପେଲିଂକୁ ଟିକେ ଧ୍ୟାନ ଦେଇକି ଆଗକୁ ବଢ଼ୁଥିବେ। ଓକେ 82 ର ଅପ୍ସନ୍ ଡି ରାଇଟ୍ ଆନ୍ସର ହେବ। ନେକ୍ସଟ୍ 83 ଯିବା। ଓକେ 83 ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏମ୍ସିଏ ମ୍ୟାକ୍ ଅଛି ୟାର, ଏଲ୍ ସରିଲା ଏମ୍ ରୁ ଷ୍ଟାର୍ଟ ହେବ। ମନେ ରଖିବେ ମିଡ଼ିଆ ଆସେସ୍ କଣ୍ଟ୍ରୋଲ। କ'ଣ କହିଲେ ମିଡ଼ିଆ ଆସେସ୍ କଣ୍ଟ୍ରୋଲ, ମଲ୍ଟିମିଡ଼ିଆ ନୁହଁ, ଓକେ ନର୍ମାଲ ମଦରବୋର୍ଡ ନୁହଁ, ଆପଣ ମିଡ଼ିଆ ଆସେସ୍ କଣ୍ଟ୍ରୋଲ। ତ ଆପଣ 83 ର ମନେ ରଖିବେ, ଅପ୍ସନ୍ ଆପଣଙ୍କର ସି ରାଇଟ୍ ଆନ୍ସର ହେବ। ଅପ୍ସନ୍ ସମସ୍ତେ ଚୁଜ୍ କରିଦେଲେ। 83 ପରେ ନେଇଯିବା 84 କୁ ଯିବା। 84 ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ଏମ୍ଏମ୍ସିଆର, ଏମ୍ଏମ୍ସି ଏମ୍ରେ ଟିକେ ଡିଫିକଲ୍ଟ ଏଇଟା ଅଛି, ବଟ୍ ମନେ ରଖିବେ ମଲ୍ଟିମିଡ଼ିଆ ଆପଣଙ୍କର କାର୍ଡ ବନେ। କ'ଣ କହିଲେ ମଲ୍ଟିମିଡ଼ିଆ କାର୍ଡ, ଓକେ ମଲ୍ଟିମିଡ଼ିଆ, ଓକେ ଫାର୍ଷ୍ଟ କଥା ହେଉଛି ଦେଖିପାରୁଥିବେ ମଲ୍ଟି, ଓକେ ମିଡ଼ିଆ ମଲ୍ଟି ହେବନି, ମଲ୍ଟିମିଡ଼ିଆ ହୁଏ। ଓକେ ମଲ୍ଟିମିଡ଼ିଆ କାର୍ଡ ଅପ୍ସନ୍ ବିରେ ଅଛି, ଏଇଟା ହେବନି, ଏଇଟା ବି ହେବନି, କପି ବି ହୁଏନି। ଓକେ 84 ମନେ ରଖିବେ, ଅପ୍ସନ୍ ଆପଣଙ୍କ ଗୋଟେ ରହିବ ବି ରାଇଟ୍ ଆନ୍ସର ମାନେ ଯିବା। 85 କୁ ଯିବା। ଓକେ 85 ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ଏମ୍ଏସ୍। ବେଳେବେଳେ ଏତେ ଇଜି ବି ପଚାରିଦିଏ ଏମ୍ଏସ୍ର ଫୁଲ୍ ଫର୍ମ, ସମସ୍ତେ ଜାଣିଥିବେ ମାଇକ୍ରୋସଫ୍ଟ। କ'ଣ କହିଲି ମାଇକ୍ରୋସଫ୍ଟ, ଏଇଟା ତ ଡିଫିକଲ୍ଟ ନୁହଁ ନା, ଏଇଟା ସବୁଠୁ ଆପଣଙ୍କର ଇଜି କ୍ୱେଶ୍ଚନ୍ ଥିଲା, ଅପ୍ସନ୍ ଏ ତ ସମସ୍ତେ ମାରିକି ଯାଇଥିବେ, ବୁଝିଗଲେ ସମସ୍ତେ ଇଜି ଥିଲା। 85 ପରେ ନେଇଯିବା। 86 ହୁଏ, 86 ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ବେଳେବେଳେ ଏମ୍ଏସ୍, ତାପରେ ଆପଣ ଏମ୍ବି, ଯେମିତି ଆପଣ ଜିବି ପଚାରନ୍ତି ସେମିତି ଆପଣ ଏମ୍ବି ବି ପଚାରିପାରିବେ, ଯେଉଁଟାକି ଆପଣ କ'ଣ ଯିବ ମେଗା ବାଇଟ୍ ହେଇଯିବ। ଓକେ ମେଗା ବିଟ୍ ମାରିବେନି, ମେଗା ବାଇଟ୍ ମାରିବେ। ତ ଅପ୍ସନ୍ କେଉଁଟା ମନେ ରଖିବେ, 86 ର ଅପ୍ସନ୍ ଆପଣଙ୍କର ସି ରାଇଟ୍ ଆନ୍ସର ହେବ। ଇଜି କ୍ୱେଶ୍ଚନ୍ ଥିଲା, ଆଇ ଥିଙ୍କ ସମସ୍ତେ ପିକ୍ କରିଦେଇଥିବେ। 86 ପରେ ନେଇଯିବା, 87 କୁ ଯିବା। 87 ଦେଇକରି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏମ୍ଆଇପିଏସ୍ କ'ଣ କହିଲି, ଏମ୍ଆଇପିଏସ୍ ଓକେ ମିଲିୟନ ଇନ୍ଷ୍ଟ୍ରକ୍ସନ୍ ପର୍ ସେକେଣ୍ଡ। କ'ଣ କହିଲି ମିଲିୟନ ଇନ୍ଷ୍ଟ୍ରକ୍ସନ୍ ପର୍ ସେକେଣ୍ଡ, ଓକେ ମାଇକ୍ରୋ ନୁହଁ, ମିଲିୟନ ହଁ ମିଲିୟନ, ଓକେ ଏମ୍ଆଇଏଲ୍ଏଲ୍ ଆଇଓଏନ୍, ଓକେ ମିଲି ଏମିତି ଲାଗେନି, ଆପଣ ମିଲିୟନ ଲାଗେ। ତ 87 ମନେ ରଖିବେ, ସି ରାଇଟ୍ ଆନ୍ସର ରହିବ, ମୋଷ୍ଟ ବି ଆପଣଙ୍କର ୟୁଜ୍ ହୁଏନି। ହୋପ୍ସ ସମସ୍ତେ ବୁଝିଗଲେ ମିଲିୟନ ଇନ୍ଷ୍ଟ୍ରକ୍ସନ୍ ପର୍ ସେକେଣ୍ଡ। କ'ଣ କହିଲେ ଇନ୍ଷ୍ଟ୍ରକ୍ସନ୍ ପର୍ ସେକେଣ୍ଡ, ବେଳେବେଳେ ଏସ୍ କାଟିକି ବି ଏକ୍ଜାମ୍ରେ ଦେଇପାରେ, ସେଇଟା ଭାରି ଟ୍ରିକି ବନିଯିବ ଆପଣଙ୍କର, ବୁଝିଗଲେ ନା। ଇନ୍ଷ୍ଟ୍ରକ୍ସନ୍ ହେବ ନା ଇନ୍ଷ୍ଟ୍ରକ୍ସନ୍ସ ହେବ, ବେଳେବେଳେ ମନ ବି ପଡ଼େନି, ବଟ୍ ମନେ ରଖିବେ ମିଲିୟନ ଇନ୍ଷ୍ଟ୍ରକ୍ସନ୍ ପର୍ ଆପଣଙ୍କର ସେକେଣ୍ଡ ବନିବ। ଓକେ 87 ଆପଣ କେଉଁଟା ରାଇଟ୍ ଆନ୍ସର ହେଲା, ଅପ୍ସନ୍ ଆପଣଙ୍କର ସି ରାଇଟ୍ ଆନ୍ସର ହେଲା। ନେକ୍ସଟ୍ ଯିବା 87 ପରେ ନେଇଯିବା 88 କୁ ଯିବା। ଓକେ 88 ର ଏମ୍ଆଇଏସ୍ ଅଛି, ଏମ୍ଏସ୍ଆଇ ସରି, ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେସନ ଆମେ ଏବେ ପଢ଼ିଥିଲେ ଏଲ୍ଏସ୍ଆଇ, ଏବେ ଆମେ ପଢ଼ିବା ମିଡ଼ିୟମ ସ୍କେଲ୍ ଆପଣଙ୍କର ଇଣ୍ଟିଗ୍ରେସନ। ଅପ୍ସନ୍ ବି ରେ ଅଛି, ବାକି ମାଇକ୍ରୋ ମିନି ମଲ୍ଟି ଏସବୁ ନୁହଁ। ହୋପ୍ସ ଆପଣ ସମସ୍ତେ ଏହାର ଆନ୍ସର ଦେଇଦେଇଥିବେ, କ'ଣ ବନିବ ମିଡ଼ିୟମ ସ୍କେଲ୍ ଆପଣଙ୍କର ଇଣ୍ଟିଗ୍ରେସନ ବନିବ। ଇଜି ଥିଲା ୟାର। 88 ନେଇଯିବା, 89 କୁ ଯିବା। 89 ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ ସମସ୍ତେ ଟ୍ରାଏ କଲେ, ଦେଖନ୍ତୁ ବେଳେବେଳେ ଆପଣ ପଚାରେ MP3 ର ଫୁଲ୍ ଫର୍ମ ପଚାରେ, ମନେ ରଖିବେ MP3 ଯାହା ଆପଣଙ୍କର MPEG3 ବି ସେୟା, ଆପଣ ଦୁଇଟାକୁ ସିମିଲାର ଜିନିଷ। କ'ଣ କହିଲି MP3 ଯାହା ଆପଣଙ୍କର MPEG3 ବି ସେୟା। ଓକେ ତ ଡେଫିନେଟ୍ ଆପଣ ଫୁଲ୍ ଫର୍ମ କ'ଣ ବନିବ, ମୁଭିଂ ପିକ୍ଚର ଏକ୍ସପୋର୍ଟ ଗ୍ରୁପ୍ ଆପଣଙ୍କର କ'ଣ ମାନେ ଫେସ୍3। ଓକେ ଟିକେ ମନେ ରଖିବେ, ଏଇଟା ଟ୍ରିକି ଅଛି, ମନେ ରୁହେନି। ଓକେ MP3 ର କ'ଣ ବନିଯିବ, MPEG3 କହିପାରିବା, ତାପରେ ତାକୁ କୁହନ୍ତି ମୁଭିଂ ପିକ୍ଚର ଏକ୍ସପୋର୍ଟ ଗ୍ରୁପ୍। କ'ଣ କହିଲେ ମୁଭିଂ ପିକ୍ଚର ଏକ୍ସପୋର୍ଟ ଗ୍ରୁପ୍ ଫେସ୍3 ବେଲେ ତାକୁ କୁହାଯାଏ MP3 ଆପଣ, ବୁଝିଗଲେ ସମସ୍ତେ। 89 ର ଅପ୍ସନ୍ ଡି ରହିବ। ନେଇଯିବା 90 କୁ ଯିବା। 90 ର ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ MMX। ଓକେ MMX ତା ମାନେ ହେଉଛି କ'ଣ, ମଲ୍ଟିମିଡ଼ିଆ ଆପଣ ଏକ୍ସଟେନ୍ସନ୍ସ। କ'ଣ କହିଲେ ମଲ୍ଟିମିଡ଼ିଆ ଏକ୍ସଟେନ୍ସନ୍, ମନ ନୁହଁ ମାଇକ୍ରୋ ନୁହଁ, ମଲ୍ଟି ମାଇକ୍ରୋ ନୁହଁ, ମଲ୍ଟିମିଡ଼ିଆ ଆପଣ କ'ଣ ବନିବ, ଏକ୍ସଟେନ୍ସନ୍ ବନିବ, ଯେଉଁଟାକି ଆପଣ 90 ର କେଉଁଟା ଅଛି, ଅପ୍ସନ୍ ଡି ଅଛି। ହୋପ୍ସ ସମସ୍ତେ ଚୁଜ୍ କରିଥିବେ। ଯିବା 91 କୁ ଯିବା। ଓକେ 91 ର ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ�ଏମ୍ ଏ ଏନ୍। ଓକେ
ଲ୍ୟାନ୍ ମ୍ୟାନ୍ ୱାନ୍ ସବୁତକ ଆପଣ ପଢିବା ପାଇଁ ପଡିବ ବିକଜ ଏଥିରୁ ଡେଫିନେଟଲି କ୍ୱେଶ୍ଚନ୍ ଉଠେ ଓକେ ମେଟ୍ରୋପଲିଟିଆନ କ'ଣ କହିଲେ ମେଟ୍ରୋପଲିଟିଆନ ଏରିଆ ନେଟୱାର୍କ ଓକେ ମେଟ୍ରୋପଲିଟିଆନ ବନିବ ମେସିନ୍ ନୁହଁ ମ୍ୟାସିଭ୍ ନୁହଁ ମେଟ୍ରୋ ଖାଲି ନୁହଁ ମେଟ୍ରୋପଲିଟିଆନ ଆପଣଙ୍କର ବନିବା କଥା ବନିବ ବୁଝିଗଲେ ନା 91 ମନେ ରଖିବେ ଅପସନ୍ ଆପଣଙ୍କୁ ସି ରାଇଟ୍ ଆନ୍ସର ହେବ ନେକ୍ସଟ 92 ଯିବା ଓକେ 92 ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ ମଡମ ମଡମ ତ ଡେଫିନେଟ ଏକ୍ସାମରେ ବହୁତ ଥର ପଚାରିଛି ମଡମ କ'ଣ ବଞ୍ଚିବ ମଡୁଲେଟର ତା ସହିତ ଆମେ କହିପାରିବା ଡି ମଡୁଲେଟର ବି କହିପାରିବା କ'ଣ କହିଲେ ମଡୁଲେଟର ଆଉ ଡି ମଡୁଲେଟର ଯେଉଁଟାକି ଆପଣ ତିନିଟାକ ଅପସନ୍ ହେଲେ ଅପସନ୍ ଆପଣ କେଉଁଟା 92 ଓନ୍ଲି ଡି ରାଇଟ୍ ଆନ୍ସର ହେବ ହୋପ୍ସ ସମସ୍ତେ ଚୁଜ୍ କରିଦେଇଥିବେ 92 ଉପରେ ନେଇଯିବା 93 କି ଯିବା 93 ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ ଏମ୍ଆଇସିଆର ଏମ୍ଆଇସିଆର ବେଳେ ଏମ୍ଆଇସି ଓକେ ଏମ୍ଆଇ ସରି ଆଇ ସିଆର ବେଳେବେଳେ ପଚାରିଦିଅ ସିର ମାନେ କ'ଣ ଆର୍ ର ମାନେ କ'ଣ ଏସବୁ ବେଳେବେଳେ ଏକ୍ଜାମରେ ପଚାରିଦିଏ ଏମ୍ ର ମାନେ କ'ଣ ବି ଆପଣଙ୍କୁ ବେଳେବେଳେ ପଚାରିଦିଏ ମନେ ରଖିବେ ଏମ୍ଆଇସିଆର କୌଣସି ଆବ୍ରିଭେସନ କୌଣସି ଲେଟରକୁ ସେ ପଚାରିପାରନ୍ତି ତ ଆପଣ କ'ଣ ବନିଯିବ ମ୍ୟାଗ୍ନେଟିକ୍ ଇନ୍ କ୍ୟାରେକ୍ଟର ରେକଗ୍ନାଇଜେସନ କ'ଣ କହିଲେ ରେକଗ୍ନାଇଜେସନ ଆପଣଙ୍କର ବନିବ ଯେଉଁଟାକି ଅପସନ୍ ଏ ରେ ଅଛି ମ୍ୟାଗ୍ନେଟିକ୍ ଇନ୍ କ୍ୟାରେକ୍ଟର ରେକଗ୍ନାଇଜେସନ ବନିବ ହୋପ୍ସ ସମସ୍ତେ ଚୁଜ୍ କରିଦେଲେ ଓକେ ବାକି ରିଡର୍ ତ ବନିବନି ଓକେ ବାକି ଆଉ କିଛି ପିକ୍ କରିବା ଦରକାର ନାହିଁ 93 ଏ ରହିଲା ନେକ୍ସଟ 94 ବି ଯିବା ଓକେ 94 ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ ଏମ୍ପିଇଜି ଓକେ ଏବେ ଆମେ ପଢ଼ୁଥିଲେ ନା ଏମ୍ପିଇଜିର ତ ଏଇଟା କହୁଛି ମୁଭିଂ ପିକ୍ଚର ଏକ୍ସପୋର୍ଟ ଗ୍ରୁପ୍ କ'ଣ କହିଲେ ମୁଭିଂ ପିକ୍ଚର ଏକ୍ସପୋର୍ଟ ଗ୍ରୁପ୍ ସେଇଟା ଫେସ୍3 ଥିଲା ଯେଉଁଟାକି ଏମ୍ପି3 କୁହାଉଥିଲା ଏଇଟା ଆପଣ ପଢ଼ିପାରିବେ ଏମ୍ପିଇଜିର କ'ଣ ଯିବ ମୁଭିଂ ପିକ୍ଚର ଏକ୍ସପୋର୍ଟ ଗ୍ରୁପ୍ ଯେଉଁଟାକି ଆପଣ କେଉଁଟା 94 ମନେ ରଖିବେ ଅପସନ୍ ଆପଣଙ୍କର ବି ରାଇଟ୍ ଆନ୍ସର ହେବ ସମସ୍ତେ ପିକ୍ କରିଦେଇଥିବେ କିଛି ବଡ଼ କଥା ନୁହଁ 94 ପରେ ନେଇଯିବା 95 କୁ ଯିବା 95 ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ମ୍ୟାକ୍ ଏମ୍ଏସି ଯେଉଁଟାକି ହେଉଛି କ'ଣ ମିଡ଼ିଆ ଆସେସ୍ କଣ୍ଟ୍ରୋଲ କ'ଣ କହିଲେ ମିଡ଼ିଆ ଆସେସ୍ କଣ୍ଟ୍ରୋଲ ତ ଆସେସ୍ କଣ୍ଟ୍ରୋଲର ଜମା ଲଗେଇବେନି ଓକେ ମୁଭି ଲାଗେନି ମିଡ଼ିଆ ଆସେସ୍ କଣ୍ଟ୍ରୋଲ ଓକେ ଆଇ ଥିଙ୍କ୍ ଯଦି ଦୁଇଟାକୁ ସେମ୍ ଅଛି ନା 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 ଏଠି ଆକ୍ରୋସ୍ ଲେଖାହେଇଛି ଏଇଭଳିଆ ସ୍ପେଲିଂ ମିଷ୍ଟେକ୍ କଲେ ଆପଣ ଏକ୍ଜାମ୍ରେ ଫସିପାରନ୍ତି ଆକ୍ରୋସ୍ ଲେଖାହେଇଛି ଏଠି ଆସେସ୍ ଲେଖାହେଇଛି ତ ଅପସନ୍ ମନେ ରଖିବେ ବିକୁ ପିକ୍ କରିବେ ଜମା ବି ଡିକୁ ପିକ୍ କରିବେ ନାହିଁ ମୁଁ ଆପଣଙ୍କୁ କହୁଥିଲି ମୁଁ ଯେତେବେଳେ କ୍ୱେଶ୍ଚନ୍ସ ବନାଉଥିଲି ଅପସନ୍ରେ ମୁଁ ଖେଳୁଥିଲି ତ ଡେଫିନେଟ୍ ମନେ ରଖିବେ ଆକ୍ରୋସ୍ ଆସେସ୍ ଭିତରେ ଡିଫରେଣ୍ଟ ଆପଣ ଅଛି ଓକେ ସେଥିପାଇଁ ଅପସନ୍ ବିକୁ ପିକ୍ କରିବା ପାଇଁ ପଡ଼ିବ ବୁଝିଗଲେ ଟିକେ ସ୍ପେଲିଂକୁ ବି ଧ୍ୟାନ ଦେଉଛି ଓକେ 95 ନେଇଯିବା 96 ଯିବା 96 ଓକେ ମସ୍ପେଟ୍ ମସ୍ପେଟ୍ ବି ଏକ୍ଜାମ୍ରେ ବହୁତ ଥର ପଚାରିଛି ମେଟାଲ ଅକ୍ସାଇଡ୍ ସେମିକଣ୍ଡକ୍ଟର ଆପଣ କ'ଣ ବନିଛି ସେମିକଣ୍ଡକ୍ଟର ଫିଲ୍ଡ ଇଫେକ୍ଟିଭ ଟ୍ରାନ୍ଜିଷ୍ଟର ଓକେ ମେଟାଲ ଅକ୍ସାଇଡ୍ ସେମିକଣ୍ଡକ୍ଟର ଦେଖନ୍ତୁ ସବୁଥିରେ ସେ ମେଟାଲ ଅକ୍ସାଇଡ୍ ସେମିକଣ୍ଡକ୍ଟର ଦେଇଥିବ ତାପରେ ଯେଉଁ ବନେ ମନେ ରଖିବେ ଫିଲ୍ଡ ବନେ ଓକେ ଫାଇଲ୍ ବନେନି ଫିଲ୍ଡ ବନେ ଓକେ ଇଫେକ୍ଟିଭ କିଛି ନଥାଏ ଓକେ ଇଫେକ୍ଟ ବନେ ହଁ ଇଏ ଟ୍ରାନ୍ସଫର୍ମର ଜମା ନୁହଁ କ'ଣ କହିଲେ ଟ୍ରାନ୍ସଫର୍ମର ନୁହଁ ଟ୍ରାନ୍ଜିଷ୍ଟର ବନେ ଓକେ 96 ମନେ ରଖିବା ଅପସନ୍ କେଉଁଟା ଆପଣଙ୍କର ଡି ରାଇଟ୍ ଆନ୍ସର ହେବ ବାକି କିଛି ପିକ୍ କରିବେନି ଦେଖିପାରୁଥିବେ କେତେ ଲାଷ୍ଟ ଯାଇକି ଚେଞ୍ଜେସ୍ ବନେ ସେଦିନ ଟିକେ ପୁରା ପଢ଼ୁଥିବେ ବୁଝିଗଲେ 96 ଅପସନ୍ ଆପଣ କେଉଁଟା ମେଟାଲ ଅକ୍ସାଇଡ୍ ସେମିକଣ୍ଡକ୍ଟର କଣ୍ଡକ୍ଟର ଫିଲ୍ଡ ଆପଣଙ୍କର ଇଫେକ୍ଟ ଟ୍ରାନ୍ଜିଷ୍ଟର ଆପଣଙ୍କର ବନେ ବୁଝିଗଲେ ସମସ୍ତେ 96 ଡି ଦେଖିବା 97 ଯିବା 97 ଏନ୍ଆଇସି କାର୍ଡ ଏନ୍ଆଇସି କାର୍ଡ ଡେଫିନେଟ୍ ଆପଣ ମଦରବୋର୍ଡରେ ଲାଗିଥାଏ ନା ତାକୁ ଆପଣ କ'ଣ କହୁଛେ ନେଟୱାର୍କ ଇଣ୍ଟରଫେସ୍ କାର୍ଡ ବୋଲି କୁହାଯାଏ ନେଟୱାର୍କ ଇଣ୍ଟରଫେସ୍ କାର୍ଡ ଓକେ ନଲିଫାଇଡ୍ କିଛି ନଥାଏ ନେଟୱାର୍କ ଇଣ୍ଟିଗ୍ରେଟେଡ୍ ନଥାଏ ନେଟୱାର୍କ ଇଣ୍ଟରଫେସ୍ ଆପଣଙ୍କର କାର୍ଡ ବନିବ ଓକେ 97 ମନେ ରଖିବେ ଅପସନ୍ ଆପଣଙ୍କୁ ଗୋଟା ଡି ରାଇଟ୍ ଆନ୍ସର ହେବ ନେଟୱାର୍କ ଇଣ୍ଟରଫେସ୍ କାର୍ଡ ବୁଝିଗଲେ 98 ଯିବା 98 ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ଏନ୍ଏଫ୍ଏସ୍ ଓକେ ନିଡ୍ ଫୋର୍ ସ୍ପିଡ୍ ଜମା ବି ମାରିଦେବେନି ଓକେ ଏନ୍ଏଫ୍ଏସ୍ ମାନେ ହେଉଛି କ'ଣ ନେଟୱାର୍କ ଫାଇଲ୍ ସିଷ୍ଟମ କ'ଣ କହିଲେ ନେଟୱାର୍କ ଫାଇଲ୍ ସିଷ୍ଟମ ଫିଲ୍ଡ ମାରିବେନି ନେଟୱାର୍କ ସର୍ଭର ବି ନୁହଁ ସିମେଟ୍ରିକ୍ ବି ନୁହଁ ଓକେ ନେଟୱାର୍କ ଆପଣଙ୍କ ମାନେ ଫାଇଲ୍ ଆପଣଙ୍କ ସିଷ୍ଟମ ମାନେ ବୁଝିଗଲେ ସମସ୍ତେ ନା ଓକେ 98 ଅପସନ୍ ବି ରହିଲା ନେକ୍ସଟ 99 ଯିବା 99 ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ଓଏସ୍ ତ ଜାଣିଥିବେ ଯେମିତି ଆପଣ ଏମ୍ଏସ୍ରେ କ'ଣ କଲେ ମାଇକ୍ରୋସଫ୍ଟକୁ କହିଲେ ସେମିତି ଆର୍ ଓଏସ୍କୁ ଆମେ କ'ଣ କହିବା ଅପରେଟିଂ ସିଷ୍ଟମ ବୋଲି କୁହାଯାଏ ଏଇଟା ସବୁଠୁ ଇଜି କ୍ୱେଶ୍ଚନ୍ ଥିଲା ଆଉ ସମସ୍ତ ଅପସନ୍ ଡିଟାକୁ ଚୁଜ୍ କରିଦେଇଥିବେ କିଛି ବଡ଼ କଥା ନୁହଁ ଓକେ 100 କ୍ୱେଶ୍ଚନ୍ ଆସି ପହଞ୍ଚିଗଲେଣି ତ ଡେଫିନେଟ୍ଲି 100 କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ ଓଡିବିସି ଅଛି ଆର୍ ପ୍ରାୟ ପିଲା ଓଡିବିସିର ଫୁଲ୍ ଫର୍ମ ଜାଣିନଥିବେ ଟିକେ ଟ୍ରିକି ରଖିଥିଲେ ମନେ ରଖିବେ ଆପଣଙ୍କର ଓଡିବିସିର ଓପନ୍ ଡାଟା ବେସ୍ କନେକ୍ସନ୍ ବନିବ ନା କନେକ୍ଟିଭିଟି ବନିବ ନା ଓପନ୍ ଡାଟା ବ୍ୟାକ୍ଅପ୍ କନେକ୍ସନ୍ ବନିବ ନା ଅପରେସନ୍ ଆଣ୍ଡ ଡେଭଲପମେଣ୍ଟ ବିଜନେସ୍ ଅର୍ଗାନାଇଜେସନ୍ ମାନେ ଆପଣ ଡେଫିନେଟ୍ଲି ଯେଉଁ ଚାରିଟାକ ଅପସନ୍ ଅଛି ସବୁତକ ଆପଣ ଫସୁଛି ତ ମୁଁ ଆପଣ ଆନ୍ସର୍ କରିଦେଉଛି ଓପନ୍ ଡାଟା ବେସ୍ କନେକ୍ଟିଭିଟି ବନେ କ'ଣ କହିଲି ଓପନ୍ ଡାଟା ବେସ୍ ଆପଣ କନେକ୍ଟିଭିଟି କନେକ୍ସନ୍ ଜମା ବି ନୁହଁ ଆପଣ କ'ଣ ବନିବ କନେକ୍ଟିଭିଟି ବନିବ ତ 100 ମନେ ରଖିବେ ଅପସନ୍ ଆପଣ କେଉଁଟା ବି ରାଇଟ୍ ଆନ୍ସର ହେବ ODBCର ଓକେ ବୁଝିଗଲେ ସମସ୍ତେ ଏବେ 101 ଯିବା ଦେଇକି 101 ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ଦେଖିବା କେତେ ପିଲା ଦେଇପାରୁଛୁ ସମସ୍ତେ ଜାଣିଥିବେ ନା OOP ଓକେ ଅବଜେକ୍ଟ ଓରିଏଣ୍ଟେଡ୍ ପ୍ରୋଗ୍ରାମିଂ କ'ଣ କହିଲେ ଅବଜେକ୍ଟ ଆପଣଙ୍କର ଓରିଏଣ୍ଟେଡ୍ ପ୍ରୋଗ୍ରାମ ଓକେ ଅର୍ଗାନାଇଜ୍ ଲାଗିବନି ଅବଜେକ୍ଟ ଓଭର ନୁହଁ ଓକେ ଅବଜେକ୍ଟ ଓରିଏଣ୍ଟେଡ୍ ପ୍ରୋଗ୍ରାମିଂ ଓକେ ମନେ ରଖିବେ 101 ଆପଣ ଅପସନ୍ କେଉଁଟା ରାଇଟ୍ ଆନ୍ସର ହେବ ସି ରାଇଟ୍ ଆନ୍ସର ହେବ ଆଉ ସେ କହୁଛି ସମସ୍ତେ ଚୁଜ୍ କରିଦେଇଥିବେ ନେଇ ଯିବା 102 ଯିବା 102 ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ ଓସିଆର ଅଛି ଆଇ ଥିଙ୍କ ଓସିଆର ସମସ୍ତେ ଜାଣିଥିବେ ଅପ୍ଟିକାଲ କ୍ୟାରେକ୍ଟର ରେକଗ୍ନାଇଜେସନ କ'ଣ କହିଲେ ଅପ୍ଟିକାଲ କ୍ୟାରେକ୍ଟର ରେକଗ୍ନାଇଜେସନ ରିସୋର୍ସେସ୍ ମାରିବେ ନାହିଁ ଓକେ ଅପ୍ଟିକାଲ ଆପଣ ରହିବ ଅପ୍ସନାଲ କିଛି ନଥାଏ ଓକେ ଓପନ୍ ନଥାଏ ଅପରେସନ୍ସ କିଛି ନଥାଏ ଅପ୍ଟିକାଲ କ୍ୟାରେକ୍ଟର ରେକଗ୍ନାଇଜେସନ ଆପଣଙ୍କୁ ବନେ ଯେଉଁଟାକି 102 ଆଇ ଥିଙ୍କ ସମସ୍ତେ ବିକୁ ଚୁଜ୍ କରିଥିବେ ନେଇଯିବା
103 କୁ ଯିବା 103 ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ଓଏସ୍ଆଇ ମଡେଲ ତ ସମସ୍ତେ ପଢ଼ିଥିବେ ଓଏସ୍ଆଇ ମଡେଲରେ କେତେଟା ଲେୟର ଅଛି ଡେଫିନେଟ୍ ଆପଣ 7ଟା ଲେୟର ଅଛି ସମସ୍ତେ ବି ଜାଣିଥିବେ 7ଟା ଲେୟର କଥା ସେ ପଚାରିଛି ଓଏସ୍ଆଇ ର ଫୁଲ୍ ଫର୍ମ କ'ଣ ମନେକିବେ ଓପନ୍ ସିଷ୍ଟମ ଇଣ୍ଟରକନେକ୍ସନ କ'ଣ କହିଲେ ଇଣ୍ଟରକନେକ୍ସନକୁ ଟିକେ ମନେଥିବେ ଇଣ୍ଟରଫେସ୍ ମାରିବେନି ଓପନ୍ ସିଷ୍ଟମ ଆପଣଙ୍କ ବନିବ ଇଣ୍ଟରକନେକ୍ସନ ବନିବ ଇଜି ଥିଲା ଆଇ ଥିଙ୍କ ସମସ୍ତେ ଚୁଜ୍ କରିବେ ତ ନେକ୍ସଟ ଦେଖନ୍ତୁ 105 ନମ୍ବର କ୍ୱେଶ୍ଚନ ଅଛି 105 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଟ୍ରାଏ ପିସି ଅଛି ନା ପିସି ମାନେ ତ ସମସ୍ତେ ଜାଣିଥିବେ କ'ଣ ପର୍ସନାଲ କମ୍ପ୍ୟୁଟର କ'ଣ କରିବେ ଆପଣଙ୍କର ପର୍ସନାଲ କମ୍ପ୍ୟୁଟର ବନିଯାଏ ତ ଡେଫିନେଟ୍ ଆପଣ କେଉଁଟା ପିକ୍ କରିବେ ପରଫର୍ମାନ୍ସ ନୁହଁ ଏଇଟା ନୁହଁ ଏଇଟା ନୁହଁ ପର୍ସନାଲ କମ୍ପ୍ୟୁଟର ତାମାନେ 105 ର ଅପସନ୍ ଡି ରାଇଟ୍ ଆନ୍ସର ହବ ସମସ୍ତେ ବି ଚୁଜ୍ କରିଦେଇଥିବେ 105 ପରେ ନେଇ ଯିବା 106 କୁ ଯିବା 106 ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ପିଡିଏ ୟାର କ'ଣ କହିଲେ ପିଡିଏ ବହୁତ ଏକ୍ସାମ୍ରେ ଆସି ଯୋଉଟାକି କୁହାଯାଏ କ'ଣ ପର୍ସନାଲ ଡିଜିଟାଲ ଆସିଷ୍ଟାନ୍ସ ବୋଲି କୁହାଯାଏ ଓକେ ପର୍ସନାଲ ଡିଜିଟାଲ ଆସିଷ୍ଟାନ୍ସ ତ ଅପସନ୍ ଡି ରେ ଅଛି ପକେଟ୍ ନୁହଁ ପାୱାର ନୁହଁ ପିଓର ବି ନୁହଁ ବୁଝିଗଲେ ନା ସମସ୍ତେ 106 ର ଆପଣ ଅପସନ୍ କୋଉଟା ରହିବ ଡି ରାଇଟ୍ ଆନ୍ସର ହେବ ନେଇ ଯିବା 107 କୁ ଯିବା ଓକେ 107 ର ଆପଣଙ୍କର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ପିଓଏସ୍ଟି କମ୍ପ୍ୟୁଟର ଯେତେବେଳେ ଷ୍ଟାର୍ଟ ହୁଏ ପିଓଏସ୍ଟି ର କାମ ଆସେ ନା ଯୋଉଟାକି କ'ଣ କୁହାଯାଏ ପାୱାର ଅନ୍ ସେଲ୍ଫ ଟେଷ୍ଟ ବୋଲି କୁହାଯାଏ ଓକେ ପିକ୍ଚର ନଥାଏ ୟାର ପାୱାର ଅନ୍ ସେନ୍ସିଟିଭ ଟେଷ୍ଟ ନଥାଏ ପାୱାର ଅଫ୍ ନଥାଏ ପାୱାରକୁ ଅନ୍ କରାଯାଏ ପିଓଏସ୍ଟି ରେ କ'ଣ କହିଲେ ପୋଷ୍ଟ ହେଉଛି କ'ଣ ପାୱାର ଅନ୍ ସେଲ୍ଫ ଟେଷ୍ଟ ଆନ୍ସର ଦେଇଦେଇଥିବେ 107 ପରେ ନେଇଯିବା 108 କୁ ଯିବା 108 ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ପିଏସ୍ୟୁ ପିଏସ୍ୟୁ ହେଉଛି କ'ଣ ପାୱାର ସପ୍ଲାଏ ୟୁନିଟ୍ କ'ଣ କହିଲି ପିଏସ୍ୟୁ ର ଫୁଲ୍ ଫର୍ମ କ'ଣ ପାୱାର ସପ୍ଲାଏ ୟୁନିଟ୍ ତ ପାୱାର ସେଣ୍ଡର କିଛି ନଥାଏ ପ୍ରୋସେସ୍ କିଛି ନଥାଏ ଅପସନ୍ ଗୋଟେ ଆପଣଙ୍କ 108 ର କେଉଁଟା ରହିବ ସି ରାଇଟ୍ ଆନ୍ସର ରହିବ ସମସ୍ତେ ବି ଚୁଜ୍ କରିଦେଇଥିବେ 108 ପରେ ନେଇ ଯିବା 109 କୁ ଯିବା ଓକେ 109 ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ପିସିବି ଅଛି ୟାର ପ୍ରିଣ୍ଟେଡ୍ ସର୍କିଟ୍ ବୋର୍ଡ କ'ଣ କହିଲେ ଆପଣ କମ୍ପ୍ୟୁଟର ଯେଉଁ ମଦରବୋର୍ଡରେ ସବୁ ପିସିବି ଲଗାଯାଏ ତାକୁ ନର୍ମାଲ କ'ଣ କହୁଛେ ପ୍ରିଜିମ୍ ନୁହଁ ପ୍ରିଣ୍ଟେଡ୍ ସେଣ୍ଟର ସେଣ୍ଟର କିଛି ନଥାଏ ପ୍ରିଣ୍ଟେଡ୍ ସର୍କିଟ୍ ବୋର୍ଡ ତ 109 ର ମନେ ରଖିବେ ଅପସନ୍ ଆପଣଙ୍କୁ ଗୋଟା ସି ରାଇଟ୍ ଆନ୍ସର ରହିବ ଚୁଜ୍ ତା କରିଦେଇଥିବେ 109 ପରେ ନେଇଯିବା 110 କୁ ଯିବା 110 ର ପିସିଆଇ ଲେଖାଯାଇଛି କ'ଣ କହିଲେ ପିସିଆଇ ଲେଖାଯାଇଛି ମନେ ରଖିବେ ପିସିଆଇ ର ଫୁଲ୍ ଫର୍ମ ବନିବ ପର୍ସନାଲ ବନେନି ପେରିଫେରାଲ ବନେ କ'ଣ କହିଲେ ପେରିଫେରାଲ ବନେ ପର୍ସନାଲ ନୁହଁ ପେରିଫେରାଲ ବନେ ଓକେ କମ୍ପାଉଣ୍ଡ ନୁହଁ ପର୍ସନାଲ କମ୍ପୋନେଣ୍ଟ କ'ଣ କହିଲେ କମ୍ପୋନେଣ୍ଟ ଓକେ ଇଣ୍ଟରକନେକ୍ସନ ଲାଗେ ଓକେ କମ୍ପାଉଣ୍ଡ ନୁହଁ କମ୍ପୋନେଣ୍ଟ ଲାଗେ ଓକେ 110 ଟିକେ ମନେ ରଖିଥିବେ ପିସିଆର କ'ଣ ହେଉଛି ପେରିଫେରାଲ କମ୍ପୋନେଣ୍ଟ ଇଣ୍ଟରକନେକ୍ସନ ବନେ ତ 110 ର ମନେ ରଖିବେ ଅପସନ୍ ଏ ରାଇଟ୍ ଆନ୍ସର ରହିବ ନେଇ ଯିବା 110 ପରେ 111 କୁ ଯିବା 111 ଦେଇକରି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ପିଡିଏଫ୍ ତ ସମସ୍ତେ ଜାଣିଥିବେ ପୋର୍ଟେବୁଲ ଆପଣଙ୍କର ଡକ୍ୟୁମେଣ୍ଟ କ'ଣ ମାନେ ଫର୍ମାଟ ବନେ କ'ଣ କହିଲେ ପୋର୍ଟେବୁଲ ଆପଣଙ୍କର ଡକ୍ୟୁମେଣ୍ଟ ଫର୍ମାଟ ପ୍ରିଣ୍ଟେବୁଲ ମାରିଦେବେନି ୟାର ପୋର୍ଟେବୁଲ ମାରିବେ ଅପସନ୍ ଆପଣଙ୍କୁ ଗୋଟେ ଅଛି ବି ର ଅଛି ଇଏ ଆପଣଙ୍କ ଡିଜିଟାଲ ଲେଖା ହେଇଛି ଟୋଟାଲି ଭୁଲ ଆଇ ଥିଙ୍କ ସମସ୍ତେ ବି ଚୁଜ୍ କରିଦେଇଥିବେ 111 ଅପସନ୍ ଆପଣଙ୍କୁ ଗୋଟା ବି ରାଇଟ୍ ଆନ୍ସର ରହିବ ନେଇଯିବା 111 ପରେ ନେଇଯିବା 112 କୁ ଯିବା 112 ପିଏଲ୍ସି ଯେଉଁମାନେ ସିଟିଡିସିରେ କି କେଉଁଠି ପିଏଲ୍ସି ପଢ଼ିଥିବେ ସେମାନେ ଜାଣିଥିବେ ଆର ଫୁଲ୍ ଫର୍ମ କ'ଣ ମାନେ ପିଏଲ୍ସିର ଫୁଲ୍ ଫର୍ମ କ'ଣ ମାନେ ଆପଣଙ୍କର ପ୍ରୋଗ୍ରାମେବୁଲ ଲଜିକ୍ କଣ୍ଟ୍ରୋଲର କ'ଣ କହିଲେ ପ୍ରୋଗ୍ରାମେବୁଲ ଲଜିକ୍ ଆପଣଙ୍କର କଣ୍ଟ୍ରୋଲର ମାନେ ଓକେ ତ 100 ଆପଣଙ୍କର 12 ଅପସନ୍ କେଉଁଟା ଡି ରାଇଟ୍ ଆନ୍ସର ରହିବ ଆଉଥରେ କହୁଛେ ପ୍ରୋଗ୍ରାମେବୁଲ ଲଜିକ୍ କଣ୍ଟ୍ରୋଲର ପିଏଲ୍ସିର ଫୁଲ୍ ଫର୍ମ ବନିଯାଏ ବୁଝିଗଲେ ସମସ୍ତେ 112 ସରିଲା ନେଇଯିବ 113 କୁ ଯିବା ଓକେ 113 ପିଏନ୍ପି ପି ସ୍ମଲ୍ ଏନ୍ ନହେଲେ କ୍ୟାପିଟାଲ ଏନ୍ ବି ବେଳେବେଳେ ଲେଖା ହୁଏ ପିଏନ୍ପି ର ଫୁଲ୍ ଫର୍ମ ହେଉଛି କ'ଣ ପ୍ଲଗ୍ ଆଣ୍ଡ ପ୍ଲେ କ'ଣ କହିଲି ପ୍ଲଗ୍ ଆଣ୍ଡ ପ୍ଲେ ପର୍ ପ୍ଲେ ନୁହଁ ପ୍ଲଗ୍ ଆଣ୍ଡ ପ୍ଲେ ଯେଉଁଟାକି ଆପଣ 113 ଅପସନ୍ ସିରେ ଆଭେଲେବୁଲ୍ ଅଛି ହୋପ୍ସ ସମସ୍ତେ ଚୁଜ୍ କରିଦେଇଥିବେ 113 ପରେ ନେଇଯିବା 114 କୁ ଯିବା 114 ର ପିଓଏସ୍ ଅଛି ପିଓପି ସରି ପିଓପି ଓକେ ମନେ ରଖିବେ ପ୍ରୋଟୋକଲ ଗୁଡ଼ାକ ସବୁତକ ମନେ ଥିବେ ଏସ୍ଏମ୍ଟିପିଠୁ ଆରମ୍ଭ କରିକି ଆଇପି ଟିସିପି ସବୁତକ ଜିନିଷ ମନେ ଥିବେ ଓକେ ତ ସିଏ ଆପଣଙ୍କର ପିଓପି ର ପଚାରିଛି ଯେଉଁଟାକି କ'ଣ କହୁଛେ ପୋଷ୍ଟ ଅଫିସ ପ୍ରୋଟୋକଲ କ'ଣ କହିଲେ ପୋଷ୍ଟ ଅଫିସ ପ୍ରୋଟୋକଲ ଯେଉଁଟାକି ଅପସନ୍ ଏ ରହିଛି ଓକେ ଇଏ ପ୍ରୋଗ୍ରାମ ଲେଖାହେଇଛି ପ୍ରୋଟୋକଲ ଅନ୍ ପ୍ରୋଟୋକଲ ପ୍ରୋଗ୍ରାମ ଇଏ ସବୁ ଲାଗିବନି ଆପଣଙ୍କ କେଉଁଟା 114 ର ଅପସନ୍ ଏ ରାଇଟ୍ ଆନ୍ସର ରହିବ ପିଓପି ମାନେ କ'ଣ ପୋଷ୍ଟ ଅଫିସ ପ୍ରୋଟୋକଲ ଓକେ 114 ଉପରେ ନେଇଯିବା 115 କୁ ଯିବା 115 ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ପିଏପି ଏଇଟା ବି ଗୋଟେ ଜିନିଷ ଏଇଟା ବି ଗୋଟେ ପ୍ରୋଟୋକଲ ଯେଉଁଟାକି କ'ଣ କହୁଛେ ପାସୱାର୍ଡ ଅଥେଣ୍ଟିକେସନ ପ୍ରୋଟୋକଲ ବୋଲି କୁହାଯାଏ ଓକେ ପାସୱାର୍ଡ ଅଥେଣ୍ଟିକେସନ ପ୍ରୋଭାଇଡ୍ ନଥାଏ ପାସୱାର୍ଡ ଅଥେଣ୍ଟିକେସନ ପ୍ରୋଟୋକଲ ଓକେ 115 ର ମନେ ରଖିବେ ଅପସନ୍ ଆପଣଙ୍କୁ ଗୋଟା ବି ରାଇଟ୍ ଆନ୍ସର ରହିବ ଆଉ କିଛି ପଢ଼ିବା ଦରକାର ନାହିଁ ଅଟୋମେଟିକ ଲାଗେନି ପ୍ରୋଟୋକଲ ତ ଆଗେ ଆସିବନି ଆଗେ ପାସୱାର୍ଡ ଆସିବ ବୁଝିଗଲେ ସମସ୍ତେ ସମସ୍ତେ ପିକ୍ କରିଥିବେ ମୁଁ ଜାଣିଛି ମ୍ୟାକ୍ସିମମ୍ ରେଟ୍ ବି ଜାଣିନଥିବେ ଓକେ ପିଏପି ସରିଲା 115 ସରିଲା ନେଇଛି 116 ଯିବା ଓକେ 116 ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ପି ଟୁ ପି ଯେଉଁମାନେ ପିଓର ଟୁ ପିଓର ଲେଖୁଛ ଟୋଟାଲି ଭୁଲ ଓକେ ପି ଟୁ ପି ଏମିତି ହୁଏନି ପିଓର ଟୁ ପିଓର ମାନେ ସେଠି ଟୁ ଲେଖାଯାଏ ୟାର ଅପସନ୍ ଏ ରାଇଟ୍ ଆନ୍ସର ହବ କ'ଣ କହିଲି ଯଦି ପି ଟୁ ପି ପଲା ପିଓର ଟୁ ପିଓର ଯେଉଁ ଲେଖିବେ ସେଇଟା ଏଇ ଭଳିଆ ଲେଖିବେ ନା କି ଏଇ ଭଳିଆ ଲେଖିବେ ବାସ୍ ଏଇଟା ରଖିଥିଲି ବିକଜ୍ ଟୁ ଜାଗାରେ ଏମିତି ଲେଖାଯିବ ନାହିଁ ପିଓର ଟୁ ପିଓର ଆପଣ ଲେଖିପାରିବେ ଓକେ ପି ଟୁ ପି ର ଆପଣ ଫୁଲ୍ ଫର୍ମ ଏଇଟା ବନିବ ଅପସନ୍ 116 ସମସ୍ତେ ବୁଝିଗଲେ ଅପସନ୍ ଆପଣ କେଉଁଟା ଏ ରାଇଟ୍ ଆନ୍ସର ହେବ ନେଇଯିବା 117 କୁ ଯିବା ଓକେ 117 ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ ଓକେ PSN କ'ଣ କହିଲି PSN ତ ଡେଫିନେଟ୍ ଇଏ ଗୋଟେ ନେଟୱାର୍କିଂ ଉପରେ କ୍ୱେଶ୍ଚନ୍ସ ଅଛି ତ ଆମେ କରିପାରିବା କ'ଣ ପ୍ୟାକେଟ୍ ସୁଇଚ୍ ଲାଗେନି ସୁଇଚ୍ ଡିବି ଲାଗେନି ହଁ ୟାର ସୁଇଚ୍ ତ ଲାଗେ ନା ପ୍ୟାକେଟ୍ ସୁଇଚ୍ ନେଟୱାର୍କିଂ ଲାଗେନି ଇଏ ନର୍ମାଲ ନେଟୱାର୍କ ଲାଗେ ପ୍ୟାକିଂ କିଛି ନଥାଏ
ପ୍ୟାକେଟ୍ ସୁଇଜ୍ ନେଟୱାର୍କ, ତ ଅପସନ୍ ସି ରାଇଟ୍ ଆନ୍ସର୍ ହବ। ପ୍ୟାକେଟ୍ ସୁଇଜିଂ ଲାଗେନି, ସୁଇଜ୍ ଲାଗେ। କ'ଣ କହିଲେ? ସୁଇଜ୍ ଲାଗେ ନେଟୱାର୍କ। ଆପଣ ଯେଉଁଟା 117 କୋଉଟା ରହିବ, ଅପସନ୍ ସି ରାଇଟ୍ ଆନ୍ସର୍ ହବ। ସମସ୍ତେ ଚୁଜ୍ କରିଦେଲେ, ବେଳେବେଳେ ମୋର ମନ ପଡ଼େନି ସୁଇଜ୍ ହୁଏ ନା ସୁଇଜ୍ ହୁଏ। ଓକେ, ତ 117 ଅପସନ୍ ଆପଣ ସି ରାଇଟ୍ ଆନ୍ସର୍ ହବ। ନେଇଯିବା 118କୁ ଯିବା, 118 ଆନ୍ସର୍ ଦେବା ପାଇଁ ଟ୍ରାଏ କରନ୍ତୁ। ପିଏନ୍ଜି, ଓକେ, ପିଏନ୍ଜି ଫର୍ମାଟ୍ରେ ପ୍ରଡକ୍ଟ ଆମେ କହିପାରିବା କ'ଣ? ପୋର୍ଟେବୁଲ୍ ନେଟୱାର୍କ ଗ୍ରାଫିକ୍ସ ବୋଲି କୁହାଯାଏ। କ'ଣ କହିଲେ? ପୋର୍ଟେବୁଲ୍ ନେଟୱାର୍କ ଗ୍ରାଫ ନୁହଁ, ଆପଣଙ୍କ ଗ୍ରାଫିକ୍ସ ଏଇଟା ଗୋଟେ ୱାନ୍ ଟାଇପ୍ ଅଫ୍ ଗ୍ରାଫିକ୍ସ। ତ ମନେ ଥିବେ 118 ଅପସନ୍ ବି ପୋର୍ଟେବୁଲ୍ ନେଟୱାର୍କ ଗ୍ରାଫିକ୍ସ ବୋଲି କୁହାଯାଏ। ବୁଝିଗଲେ? 118 ପରେ ନେକ୍ସଟ୍ 119କୁ ଯିବା। ଓକେ, 119ର ଆନ୍ସର୍ ଦେବା ପାଇଁ ଟ୍ରାଏ କରନ୍ତୁ। ପିଏଏନ୍, ତ ପିଏନ୍ ତ ସମସ୍ତେ ଜାଣିଥିବେ, ଆମେ ସବୁତକ ପର୍ସନାଲ୍ ଏରିଆ ନେଟୱାର୍କ। କ'ଣ କହିଲେ? ପର୍ସନାଲ୍ ଏରିଆ ନେଟୱାର୍କ ଅପସନ୍ ଏରେ ଅଛି। ପର୍ସନାଲ୍ ଏରିଆ ନେଟୱାର୍କିଂ କିଛି ନଥାଏ, ପର୍ସନ୍ କିଛି ନଥାଏ, ପର୍ସନାଲ୍ ସେଇଟା ଥାଏ, ପ୍ରୋଭାଇଡର୍ ବି ଲାଗେନି। ତ 119ର ଅପସନ୍ ଏ ତ 100% ସମସ୍ତେ ଚୁଜ୍ କରିଥିବେ। ଏକ୍ଜାମ୍ରେ ବହୁତ ଥର ଆପଣଙ୍କ ମାନେ ଏରିଆ ନେଟୱାର୍କରୁ ଆସେ, କିଛି ନା କିଛି ପଡ଼ିଲେ ଆପଣ କରିକି ପଳେଇ ଆସିବେ। 119 ସରିଲା ନେଇ ଯିବା। 120କୁ ଯିବା, 120ର ଆନ୍ସର୍ ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ପିରୋମ୍, ସମସ୍ତେ ଏଇଟା ପି ଷ୍ଟାର୍ଟ ହେଲା ନା, ତ ଡେଫିନେଟ୍ ଆମେ ପି ରୋମ୍ରୁ ଷ୍ଟାର୍ଟ କରିବା। ମନେ ଥିବେ ପି ଆପଣ କ'ଣ ହେଇଯିବ? ପ୍ରୋଗ୍ରାମେବୁଲ, ପ୍ରୋଗ୍ରାମ, ଓକେ, ପ୍ରୋଗ୍ରାମେବୁଲ, ଓକେ, ରିଡ୍ ଓନ୍ଲି ମେମୋରି। ତ ଦେଖିବା କେଉଁଥିରେ ଅଛି, ପ୍ରୋଗ୍ରାମେବୁଲ ରିଡର୍ ଲାଗିବନି, ପ୍ରୋଗ୍ରାମଡ୍ କିଛି ଲାଗେନି, ପ୍ରୋଗ୍ରାମ ରିଡ୍ ଓନ୍ଲି ମେମୋରି ନା ପ୍ରୋଗ୍ରାମେବୁଲ ରିଡ୍ ଓନ୍ଲି ମେମୋରି। ତ ଡେଫିନେଟ୍ 120ରେ ଆପଣ କେଉଁଟା, ଦୁଇଟା ଅପସନ୍ରେ ଫସେ। ମନେ ରଖିବେ ପ୍ରୋଗ୍ରାମେବୁଲ ହୁଏ। କ'ଣ କହିଲେ? ପ୍ରୋଗ୍ରାମେବୁଲ ରିଡ୍ ଓନ୍ଲି ମେମୋରି କୁହାଯାଏ, କେବଳ ପ୍ରୋଗ୍ରାମ ଲେଖାଯାଏ ନାହିଁ। ମୁଁ ଆଉଥରେ କହୁଛି, ସ୍ପେଲିଂକୁ ଟିକେ ଧ୍ୟାନ ଦେଉଥିବେ ଆଉ ପ୍ରୋନାଉନ୍ସିଏସନ୍ ଟିକେ ଠିକ୍ ସେୟାର କରିକି ଆନ୍ସର୍ ମାରିକି ଯାଉଥିବେ। ପ୍ରୋଗ୍ରାମେବୁଲ ରିଡ୍ ଓନ୍ଲି ମେମୋରି, ଓକେ। 120ର ଅପସନ୍ କେଉଁଟା ଆପଣଙ୍କର ଡି ରାଇଟ୍ ଆନ୍ସର୍ ହେଲା। ନେଇଯିବା 121କୁ ଯିବା, 121ର ଆନ୍ସର୍ ଦେବା ପାଇଁ ଟ୍ରାଏ କରନ୍ତୁ। ପିଏସ୍ୟୁ, କ'ଣ କହିଲେ? ପିଏସ୍ୟୁ, ଯେଉଁଟାକି ନର୍ମାଲ କ'ଣ କହୁଛେ, ପାୱାର ସପ୍ଲାଇ ୟୁନିଟ୍। କ'ଣ କହିଲେ? ପାୱାର ସପ୍ଲାଇ ୟୁନିଟ୍, ଓକେ, ପାୱାର୍ଡ ହୁଏନି, ପାୱାରଫୁଲ୍ ନୁହଁ, ପାୱାର ସପ୍ଲାୟର୍ ନୁହଁ, ପାୱାର ସପ୍ଲାଇ ୟୁନିଟ୍। ତ 121ର ମନେ ରଖିବେ, ଅପସନ୍ ଆପଣଙ୍କର ଏ ରାଇଟ୍ ଆନ୍ସର୍ ହେବ। ନେଇଯିବା 122କୁ ଯିବା, 122ର ଆନ୍ସର୍ ଦେବା ପାଇଁ ଟ୍ରାଏ କରନ୍ତୁ। ଆଇ ଥିଙ୍କ୍ ରମ୍ ମାନେ ତ ସମସ୍ତେ ଜାଣିଥିବେ, ରିଡ୍ ଓନ୍ଲି ମେମୋରି। ବେଶୀ ଟାଇମ୍ ୱେଷ୍ଟ କରିବେନି, 3ଟା କାଟିଦେବା, ଅପସନ୍ ଡିକୁ ମାରିକି ପଳେଇବା। 122 ଯେମିତି ସରିଲା, 123 ବି ଆଇ ଥିଙ୍କ୍ ସେମିତି ହିଁ ରଖାଇଛି, ରାମ୍ ରଖାଇଛି, ରାଣ୍ଡମ୍ ଆସେସ୍ ମେମୋରି, ଏଇଟା ବି ସମସ୍ତେ ସିକୁ ଚୁଜ୍ କରିଥିବେ। 2ଟାକୁ ଇଜି ଥିଲା, ବଟ୍ ଏକ୍ଜାମିନର୍ ବେଳେବେଳେ ଏଇସବୁ ଜିନିଷକୁ ବି ଚୁଜ୍ କରିଦିଅନ୍ତି। ମନେ ରଖିବେ ୟାର, 123ର ଅପସନ୍ ଆପଣ କେଉଁଟା ରହିଲା? ସି ରାଇଟ୍ ଆନ୍ସର୍ ହେବ, ରାଣ୍ଡମ୍ ଆସେସ୍ ମେମୋରି। 123 ପରେ ନେଇଯିବା, 124କୁ ଯିବା, 124ର ଆନ୍ସର୍ ଦେବା ପାଇଁ ଟ୍ରାଏ କରନ୍ତୁ। ଆର୍ ଡିଓଏସ୍ ଅଛି, ଡିଓଏସ୍ ମାନେ କ'ଣ? ଡିସ୍କ ଅପରେଟିଂ ସିଷ୍ଟମ। ଆର୍ଟା କ'ଣ ଆପଣ ହେଇଯିବ? ରିଏଲ୍ ଟାଇମ୍ ଡିସ୍କ ଅପରେଟିଂ ସିଷ୍ଟମ, ଓକେ। ରିଡ୍ ଟାଇମ୍ କିଛି ନଥାଏ, ରିଅଲ୍ ଟାଇମ୍ ଓକେ ଅଛି। ଡିସ୍କ ଅପରେଟିଂ ଆପଣଙ୍କର ସିଷ୍ଟମେଟିକ୍ କିଛି ନଥାଏ, ଓକେ। ରିଏଲ୍ ଟାଇମ୍ ଡାଇରେକ୍ଟ କିଛି ନଥାଏ, ଅପସନ୍ ଏ, ରିଏଲ୍ ଟାଇମ୍ ଡିସ୍କ ଅପରେଟିଂ ସିଷ୍ଟମ ଆର୍ଡିଓଏସ୍ର ବନିଯାଏ। ବୁଝିଗଲେ? ଡସ୍ ନର୍ମାଲ, ଡସ୍ ପୂର୍ବରୁ ବସ୍ ଆର୍ ଲାଗିଗଲା, ଯେଉଁଟାକି ନର୍ମାଲ ରିଅଲ୍ ଟାଇମ୍ ବୋଲି କୁହାଯାଏ। ବୁଝିଗଲେ ସମସ୍ତେ? 124ର ଅପସନ୍ ଏ ରହିବ। ନେଇଯିବା 125କୁ ଯିବା, ଓକେ। 125ର ସମସ୍ତେ ଆନ୍ସର୍ ଦେବା ପାଇଁ ଟ୍ରାଏ କରନ୍ତୁ। ଆର୍ ଓ ଏମ୍ ଡିଓଏସ୍, ଏଇଟା ସମସ୍ତେ ଜାଣିଛନ୍ତି କ'ଣ? ଡିସ୍କ ଅପରେଟିଂ ସିଷ୍ଟମ। ତ ଡିଭାଇଡ୍ କେଉଁଠି ଆସିଲା, କାଟିଦିଅ, ଆଉ ବାକି ସବୁଥିରେ 3ଟାକୁ ଠିକ୍ ଅଛି। ଆର୍ ଓ ଏମ୍ ମାନେ କ'ଣ? ରିଡ୍ ଓନ୍ଲି ମେମୋରି। ତ ରିଡ୍ ଓନ୍ଲି ମେମୋରି କେଉଁଥିରେ ଅଛି ଟିକେ ଫାଇଣ୍ଡ ଆଉଟ୍ କରିଦିଅନ୍ତୁ, କାମ ସରିଯିବ। ଫାର୍ଷ୍ଟ ରିଡ୍ ଓନ୍ଲି ମେମୋରି ଅଛି, ଥାର୍ଡ ଦେଖନ୍ତୁ ରିଡିଂ ଅଛି, ଏଇଟା ରିଡ୍ ଓନ୍ଲି ମେମୋରି। ଡିସ୍କ ଅପରେଟିଂ ଆପଣଙ୍କର ଅପରେସନ, ଓକେ, ସରି, ଅପସନ୍ ଏ ହେବନି, ଅପସନ୍ ଏରେ ଅପରେସନ୍ ଲେଖା ହେଇଛି, ଅପରେଟିଂ ଲେଖା ହିଁ। ତ ଅପସନ୍ ମନେ ରଖିବେ 125ରେ ଆପଣ ଅପସନ୍ କେଉଁଟା ରହିବ? ଡି ରାଇଟ୍ ଆନ୍ସର୍ ରହିବ। ଟିକେ ଠିକ୍ସେ ପଢ଼ୁଥିବେ, ଏଠି ଅପରେସନ୍, ଏଠି ଅପରେଟିଂ, ଜାଣି ବି ପାରିବେନି, ବେଳେବେଳେ କନଫ୍ୟୁଜ୍ ହେଇଯିବେ। ବୁଝିଗଲେ ନା? 125ର ଅପସନ୍ ଆପଣ କେଉଁଟା? ଡି ରାଇଟ୍ ଆନ୍ସର୍ ହେବ। ନେଇଯିବା 125 ପରେ 126କୁ ଯିବା, ଓକେ। 126ର ଆନ୍ସର୍ ଦେବା ପାଇଁ ଟ୍ରାଏ କରନ୍ତୁ। ଆର୍ ଟିଓଏସ୍, ମନେ ରଖିବେ ରିଏଲ୍ ଟାଇମ୍ ଅପରେଟିଂ ସିଷ୍ଟମ ବୋଲି କୁହାଯାଏ। ଅପରେଟିଂ ସିଷ୍ଟମ ରିଏଲ୍ ଟାଇମ୍ ଲଗେଇଦେବେ, ଓକେ। ରିଏଲ୍ ଟାଇମିଂ କିଛି ନଥାଏ, ରିଏଲ୍ ଟାଇମ୍ ରିଡ୍ ଟାଇମ୍ କିଛି ନଥାଏ, ରିଏଲ୍ ଟପ୍ ବୋଲି ବି କିଛି ନଥାଏ, ରିଅଲ୍ ଟାଇମ୍ ଅପରେଟିଂ ସିଷ୍ଟମ ଆପଣ ଲାଗିଛି। ତ 126ର ଅପସନ୍ ଏ ତ ସମସ୍ତେ ଚୁଜ୍ କରିଥିବେ। 126 ପରେ ନେଇଯିବା, 127କୁ ଯିବା, 127ର ଆନ୍ସର୍ ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ଆର୍ଡିଏମ୍ଏସ୍ ଅଛି, ଏଇଟା ତ ଇଜି ଥିଲା ନା, ରିଲେସନାଲ୍ ଡାଟା ବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ, ଓକେ। ଡାଟା ବେସ୍ ମ୍ୟାନେଜ ସବୁଥିରେ ଲେଖାହେଇଛି, ଓକେ, ବଟ୍ ରିଡ୍ ତ ହେବନି। ଡାଟା ବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ ଇଏ ବି ଆପଣଙ୍କର ଅଛି, ରିଲେସନାଲ୍ ବେସ୍ BASC ନୁହଁ, ସରି, ଆପଣ ଅପସନ୍ ଗୋଟା 137ର ସି ହେବ, ଓକେ। ବେସିକ୍ ହୁଏନି ୟାର, ଟିକେ ଠିକ୍ ସେୟାର ଦେଖୁଥିବେ, ବେସିକ୍ ହେବନି ଆପଣ ରିଲେସନାଲ୍ ଡାଟା ବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ, ଓକେ। ଏଇଟା ବି ଆପଣ ଅପସନ୍ ଡି ବି ହେବନି ଆପଣ, କ'ଣ ପାଇଁ? ବିକଜ୍ ଏଠି ମ୍ୟାନେଜ୍ ଲେଖାଇଛି, ମ୍ୟାନେଜମେଣ୍ଟ ସିଷ୍ଟମ ରହିବ। ତ 127ର ମନେ ରଖିବେ, ଅପସନ୍ ଆପଣ କେଉଁଟା? ସି ରାଇଟ୍ ଆନ୍ସର୍ ହେବ। ନେଇଯିବା 127 ପରେ 128କୁ ଯିବା, 128ର ଆନ୍ସର୍ ଦେବା ପାଇଁ ଟ୍ରାଏ କରନ୍ତୁ। ଆର୍ପିଏମ୍ ଅଛି, ଓକେ, ଆର୍ପିଏମ୍ ରିଭଲ୍ୟୁସନ୍ ପର୍ ମିନିଟ୍, ଓକେ। ରିଭଲ୍ୟୁସନ୍ ପ୍ରୋଗ୍ରାମ ନୁହଁ, ପର୍ ମିନିଟ୍ ଅପସନ୍ ବି ହେବ, ରିଡ୍ ଲାଗିବନି, ରିଭଲ୍ୟୁସନ୍ ପର୍ ମାଇକ୍ରୋ ବି କିଛି ଲାଗିବ, ଓକେ। 128ର ମନେ ରଖିବେ, ଡାଇରେକ୍ଟ ଆନ୍ସର୍ ମାରିକି ପଳେଇବେ, ରିଭଲ୍ୟୁସନ୍ ପର୍ ମିନିଟ୍ ଅପସନ୍ ବି ରାଇଟ୍ ଆନ୍ସର୍ ହେବ। ନେଇଯିବା 129କୁ ଯିବା, 129ର ଆନ୍ସର୍ ଦେବା ପାଇଁ ଟ୍ରାଏ କରନ୍ତୁ, ଓକେ। ଏସ୍ ଡି ଆର୍ ଏ ଏମ୍ ଅଛି, ଆପଣ କ'ଣ ରହିବ? ସିଙ୍କ୍ରୋନସ୍, ଓକେ, ଆପଣ ଡାଇନାମିକ୍
ରାଣ୍ଡମ୍ ଆକ୍ସେସ୍ ମେମୋରି ଗୋଟେ ଅଛି, ସିଷ୍ଟମ୍ ନଥାଏ, ସିଙ୍କ୍ରୋନସ୍ ଥାଏ, ଓକେ, ଡିଜିଟାଲ କିଛି ନଥାଏ, ଡାଇନାମିକ୍ ଥାଏ, ଅପ୍ସନ୍ ଏ ମାରିକି ପଳେଇବା, ଆଉ କିଛି ମାରିବା ଦରକାର ନାହିଁ, ସିଷ୍ଟମ୍ ଫିଷ୍ଟମ୍ କିଛି ଲାଗିବ ନାହିଁ, ସିଙ୍କ୍ରୋନସ୍ ଡାଇନାମିକ୍ ରି ଆପଣ ରାଣ୍ଡମ୍ ଆକ୍ସେସ୍ ମେମୋରି ଆପଣଙ୍କୁ ଲାଗେ, ବୁଝିଗଲେ SDRAM ର ସେମିତି ଆହୁରି ବି କିଛି ପଚାରି ପାରେ, ବୁଝିଗଲେ 129 ର ଏ ରହିବ ନାହିଁ, ଯିବା 130 ଯିବା, ଓକେ 130 ର ଆନ୍ସର ଦେବା ପାଇଁ ସମସ୍ତେ ଟ୍ରେନିଂ କରନ୍ତୁ, ଇଏ ଗୋଟେ ୱାନ୍ ଟାଇପ୍ ଅଫ୍ ଲାଙ୍ଗୁଏଜ୍, ଓକେ, ତାକୁ କୁହାଯାଏ କ'ଣ ଷ୍ଟ୍ରକ୍ଚର୍ କ୍ୱାରି ଲାଙ୍ଗୁଏଜ୍, କ'ଣ କହିଲେ ଷ୍ଟ୍ରକ୍ଚର୍ଡ ଇଡି ଲାଗିବା, ସିକ୍ୟୁର ସିଷ୍ଟମ୍ର ଷ୍ଟ୍ରକ୍ଚର୍ଡ କ୍ୱାରି ଲାଙ୍ଗୁଏଜ୍, ଯେଉଁଟାକି ଆପଣ 130 ର ମନେ ରଖିବେ, ଅପ୍ସନ୍ ଆପଣଙ୍କର ସି ରାଇଟ୍ ଆନ୍ସର ହେବ, ଷ୍ଟ୍ରକ୍ଚର୍ଡ କ୍ୱାରି ଲାଙ୍ଗୁଏଜ୍, ହୋପ୍ସ ସମସ୍ତେ ଚୁଜ୍ କରିଦେବେ, ନେଇ ଯିବା 130 ପରେ 131 ଯିବା, 131 ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ SMS, ଓକେ, ଆକୁ କୁହାଯାଏ ସର୍ଟ ମେସେଜ୍ ସର୍ଭିସ୍, କ'ଣ କହିଲେ SMS ର ଫୁଲ୍ ଫର୍ମ କ'ଣ ବନିବ, ସର୍ଟ ମେସେଜ୍ ସର୍ଭିସ୍, ତ ଡେଫିନେଟ୍ଲି ପିକ୍ କରିବା, ମେସେଞ୍ଜର ଲାଗେନି, ସର୍ଟ ମେସେଜ୍ ସର୍ଭିସ୍ ଅପ୍ସନ୍ ବି ଅଛି, ସିମ୍ପଲ୍ ନୁହଁ, ସିଙ୍ଗଲ୍ ନୁହଁ, ସର୍ଟ ମେସେଜ୍ ସର୍ଭିସ୍ ବୋଲି କୁହାଯାଏ, କାହାକୁ ଆପଣଙ୍କର ନର୍ମାଲ ଯେଉଁ ଆପଣ SMS ପଠାଇ ଦିଅନ୍ତି, ବୁଝିଗଲେ ସମସ୍ତେ, ଓକେ 131 ର ବି ରହିବ, ନେଇ ଯିବା 132 ଯିବା, 132 ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ, ଇଏ ଗୋଟେ ସୁପର ଇମ୍ପୋର୍ଟାଣ୍ଟ ଆପଣଙ୍କର କ'ଣ ହେଉଛି ପ୍ରୋଟୋକଲ୍ SMTP, ସିମ୍ପଲ୍ ମେଲ୍ ଟ୍ରାନ୍ସପୋର୍ଟ ପ୍ରୋଟୋକଲ୍, କ'ଣ କହିଲି, ସିମ୍ପଲ୍ ମେଲ୍ ଟ୍ରାନ୍ସପୋର୍ଟ ପ୍ରୋଟୋକଲ୍, ଷ୍ଟ୍ରକ୍ଚର ଲାଗିବନି, ଟ୍ରାନ୍ସମିଟିଂ ନୁହଁ, ଟ୍ରାନ୍ସପୋର୍ଟ ପ୍ରୋଟୋକଲ୍, ଯେଉଁଟାକି ଆପଣ ଅପ୍ସନ୍ କୋଟା ସିରେ ଅଛି, ସର୍ଭର ବି ଲାଗିବ ନାହିଁ, ତ 132 ଆଇ ଥିଙ୍କ ସମସ୍ତେ ଚୁଜ୍ କରିଦେଲେ, ଅପ୍ସନ୍ ଆପଣଙ୍କ କୋଟା ସି ରାଇଟ୍ ଆନ୍ସର ହେବ, ନେଇଯିବା 133 ଯିବା, ଓକେ 133 ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ, SEO ଜାଣିଥିବାର SEO ଆପଣଙ୍କୁ ୟୁଜ୍ କରେ, ଯେଉଁମାନେ ଆପଣଙ୍କ ୱେବସାଇଟ୍ ଅଛି ସେମାନେ ନର୍ମାଲ SEO ୟୁଜ୍ କରନ୍ତି, ଯେଉଁଟାକି କ'ଣ କୁହାଯାଏ, ସର୍ଚ୍ଚ ଇଞ୍ଜିନ୍ ଅପ୍ଟିମାଇଜେସନ୍ ବୋଲି କୁହାଯାଏ, କ'ଣ କହିଲି, ସର୍ଚ୍ଚ ଇଞ୍ଜିନ୍ ଅପ୍ଟିମାଇଜେସନ୍ କୁହାଯାଏ, ଓକେ, ସର୍ଚିଂ ଲାଗେନି, ସର୍ଚ୍ଚ ଇଞ୍ଜିନ୍ ଇଞ୍ଜିନ୍ ଅପରେସନ୍ କିଛି ନଥାଏ, ଇଞ୍ଜିନିୟର କିଛି କାମ ନାହିଁ, ସର୍ଚ୍ଚ ଇଞ୍ଜିନ୍ ଅପ୍ଟିମାଇଜେସନ୍ ଥାଏ, ଯେଉଁଟାକି ଆପଣ 133 ଅପ୍ସନ୍ ଡି ରହିବ, ଆଉ ସେ କହୁଛି ସମସ୍ତେ ଚୁଜ୍ କରିଦେବେ, 134 ଯିବେ, 134 ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ, SMPS, କ'ଣ କହିଲି, SMPS ଯେଉଁଟାକି କ'ଣ କହୁଛେ, ସ୍ୱିଚ୍ ମୋଡ୍ ପାୱାର ସପ୍ଲାଏ, ଆପଣ କମ୍ପ୍ୟୁଟର ଡେସ୍କଟପ୍ରେ ନର୍ମାଲ ଆପଣଙ୍କ CPU ପଛପଟେ ଗୋଟେ SMPS ଥାଏ, ଯେଉଁଟାକି କ'ଣ କହୁଛେ, ସ୍ୱିଚ୍ ମୋଡ୍ ପାୱାର ସପ୍ଲାଏ, କ'ଣ କହିଲି, ସ୍ୱିଚ୍ ମୋଡ୍ ପାୱାର ସପ୍ଲାଏ, ହୋପ୍ସ ସମସ୍ତେ ମନେ ରଖିଥିବେ, ଓକେ 34 ଅପ୍ସନ୍ ଏ ସପ୍ଲାଏ ନୁହଁ, ସ୍ୱିଚିଂ ନୁହଁ, ସ୍ୱିଚ୍ଡ ବି ଲାଗିବ ନାହିଁ, ଓକେ 34 ଅପ୍ସନ୍ ଏ ରହିଲା, ନେକ୍ସଟ ଯିବା 35 ବୁଝିବା, ଦେଖି 35 ର ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ, SSD ଅଛି, SSD ମାନେ କ'ଣ, ସଲିଡ୍ ଷ୍ଟେଟ୍ ଡ୍ରାଇଭର, କ'ଣ କହିଲି, ସଲିଡ୍ ଷ୍ଟେଟ୍ ଡ୍ରାଇଭର, ସୁପର କିଛି ନଥାଏ, ସଲିଡ୍ ଷ୍ଟେଟ୍ ଡ୍ରାଇଭର ଥାଏ, ସଲିଡ୍ ଷ୍ଟାଟିକ୍ କିଛି ନଥାଏ, ଇଏ ସଲିଡ୍ ଆପଣ ଷ୍ଟେଟ୍ ଡିସ୍କ କିଛି ନଥାଏ, ଆପଣ ଡ୍ରାଇଭର ବନେ, ଓକେ 135 ର ମନେ ରଖିବେ ଆପଣ, ଅପ୍ସନ୍ କୋଟା ବି ରାଇଟ୍ ଆନ୍ସର ହେବ, ନେକ୍ସଟ ଯିବା 136 ଯିବା, ଓକେ 136 ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ, TB, MB ଆପଣଙ୍କ KB କିଛି ବି ଆପଣଙ୍କ ମେମୋରି ହାଇରାର୍କିରୁ ସେମାନେ ଉଠାଇ ପାରନ୍ତି, ସେ କହିଛି TB ମାନେ କ'ଣ, ଟେରା ବାଇଟ୍ ମାନେ ଅପ୍ସନ୍ ଓନ୍ଲି ଡି ଥିଲା, ଟେରା ବିଟ୍ ଥିଲା ଆପଣ କାଟି ଦେଇଥାନ୍ତେ, ଟ୍ରାନ୍ସଫର୍ ଏସବୁ ଜିନିଷ ଲାଗିବନି, ଟେରା ବାଇଟ୍ ଇଜି ଥିଲା ୟାର, 136 ର ସମସ୍ତ ଅପ୍ସନ୍ ଡିକୁ ଚୁଜ୍ କରିଥିବେ, ବୁଝିଲେ ଡିଫିକଲ୍ଟ କିଛି ବି ନାହିଁ, ଓକେ 36 ପରେ ନେଇଯିବା 37 ଯିବା, 37 ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ, TCPR ଇଏ ଗୋଟେ ୱାନ୍ ଟାଇପ୍ ଅଫ୍ ପ୍ରୋଟୋକଲ୍, ଯେଉଁଟା କ'ଣ କହୁଛେ, ଟ୍ରାନ୍ସମିସନ୍ କଣ୍ଟ୍ରୋଲ୍ ପ୍ରୋଟୋକଲ୍, କ'ଣ କହିଲେ, ଟ୍ରାନ୍ସମିସନ୍ କଣ୍ଟ୍ରୋଲ୍ ପ୍ରୋଟୋକଲ୍, ଓକେ, ଟ୍ରାନ୍ଜିଷ୍ଟର ଲାଗେନି, ଟ୍ରାନ୍ସଫର୍ ଲାଗେନି, ଟ୍ରାନ୍ସମିସନ୍ କିଛି ଲାଗେନି, କମ୍ୟୁନିକେସନ୍ ଟ୍ରାନ୍ସମିସନ୍ ଆପଣଙ୍କର କ'ଣ ରହିବ, କଣ୍ଟ୍ରୋଲ୍ ପ୍ରୋଟୋକଲ୍ ଲାଗିବ, ଓକେ, କମ୍ୟୁନିକେସନ୍ ଲାଗିବନି, କମ୍ୟୁନିକେସନ୍ ଲାଗେନି, ନର୍ମାଲ କଣ୍ଟ୍ରୋଲ୍ ହିଁ ଲାଗିବ, ଓକେ 137 ଅପ୍ସନ୍ ଏ ରହିବ, ଆଇ ଥିଙ୍କ ସମସ୍ତେ ଚୁଜ୍ କରିଥିବେ, 137 ପରେ ନେଇଯିବ 138 କୁ ଯାଅ, 138 ର ଆନ୍ସର URL, ଆଇ ଥିଙ୍କ ସମସ୍ତଙ୍କୁ ଜଣାଥିବ URL ଫୁଲ୍ ଫର୍ମ କ'ଣ ରହିବ, ଓକେ ୟୁନିଫର୍ମ ଲିଷ୍ଟ ହୁଏନି, କ'ଣ କହିଲେ, ୟୁନିଭର୍ସାଲ ବି ହୁଏନି, ଓକେ ୟୁନିଫର୍ମ ରେଜଲ୍ଟ କିଛି ନଥାଏ, ୟୁନିଫର୍ମ ରିସୋର୍ସ ଲୋକେଟର, ଯେଉଁଟାକି 138 ର ଅପ୍ସନ୍ ଏ 100% ସମସ୍ତଙ୍କ ଆନ୍ସର ଜଣାଥିଲା, ଏମିତି ନାହିଁ ଯେ ୟୁନିଫର୍ମ ରିସୋର୍ସ ଲୋକେଟର ଆପଣ ଜାଣିନାହାନ୍ତି, ପାଠ ପଢ଼ିବା ଷ୍ଟାର୍ଟ କରିଛନ୍ତି ମାନେ URL ବିଷୟରେ ତ ଡେଫିନେଟ୍ ପଢ଼ିଥିବେ, ଓକେ 138 ର ମନେ ରଖିବେ, ଅପ୍ସନ୍ ଏ ରହିବ, ନେଇଯିବ 139 କୁ ଯିବ, ଓକେ 139 ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ, USB, କ'ଣ କହିଲି, USB ୟୁନିଭର୍ସାଲ ସିରିଏଲ ଆପଣଙ୍କ ବସ୍ ବନିବ, କ'ଣ କହିଲି, ୟୁନିଭର୍ସାଲ ସିରିଏଲ ବସ୍ ବନିବ, କେଉଁଥିରେ ଅଛି ପିକ୍ କରିବା, ୟୁନିଅନ୍ କିଛି ନଥାଏ, ସିଷ୍ଟମ୍ ବସ୍ କିଛି ନଥାଏ, ଆପଣଙ୍କ ୟୁନିଭର୍ସାଲ ସିରିଏଲ ବିଡ୍ କିଛି ନଥାଏ, ୟୁନିଭର୍ସାଲ ଆପଣ କ'ଣ ମାନେ ସିରିଏଲ ବସ୍ ପାଇଁ, ତ ମନେ ରଖିବେ 139 ଆପଣଙ୍କ ଅପ୍ସନ୍ କୋଟା ରାଇଟ୍ ଆନ୍ସର ରହିବ, ଅପ୍ସନ୍ ଏ, ହୋପ୍ସ ସମସ୍ତେ ଚୁଜ୍ କରିଦେଇଥିବେ, ଏବେ ନେଇ ଯିବା 140 ଯିବା, ଦେଖିଲି 140 ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତି, ଟ୍ରାଏ କରି ସମସ୍ତେ କ୍ୱେଶ୍ଚନ୍ସକୁ ପଡ଼ିବା, ସେ କହୁଛି UPS, UPS ର ଫୁଲ୍ ଫର୍ମ ଆପଣଙ୍କ ଯେଉଁଟାକି ନର୍ମାଲ ବ୍ୟାଟେରୀ କୁହାଯାଏ, ଆପଣ ଯଦି କମ୍ପ୍ୟୁଟର ବ୍ୟାକ୍ଅପ୍ ପାଇଁ ରଖନ୍ତି, ଓକେ ଅନ୍ଇଣ୍ଟରପ୍ରିଟେବଲ୍ ପାୱାର ସପ୍ଲାଏ ବୋଲି କୁହାଯାଏ, କ'ଣ କହିଲେ ଅନ୍ଇଣ୍ଟରପ୍ରିଟେବଲ୍ ଆପଣଙ୍କର ପାୱାର ସପ୍ଲାଏ, ତ ଆପଣ କେଉଁଟାରେ ଅଛି ଅନ୍, ଏଇଟା ଲାଗିବନି, ପାୱାର ସପୋର୍ଟ ଏମିତି କଥା ନଥାଏ, ସପୋର୍ଟ ନଥାଏ, ଏଇଟା ବି ଲାଗିବନି, ଅପ୍ସନ୍ କୋଟା 140 ର ଅପ୍ସନ୍ କୋଟା ରାଇଟ୍ ଆନ୍ସର ରହିବ, ଏ ରାଇଟ୍ ଆନ୍ସର ରହିବ, ଅପ୍ସନ୍ ସମସ୍ତେ ଚୁଜ୍ କରିଦେଇଥିବେ, ତ ନେକ୍ସଟ 141 କୁ ଯିବା, ଦେଖିଲି 141 ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ, UDP, ଇଏ ବି ଗୋଟେ ୱାନ୍ ଟାଇପ୍ ଅଫ୍ ପ୍ରୋଟୋକଲ୍ ବନୁଛି, ତ ଆପଣ କ'ଣ କହନ୍ତି, ୟୁଜର୍ ଡାଟାଗ୍ରାମ ପ୍ରୋଟୋକଲ୍, କ'ଣ କହିଲି, ୟୁଜର୍ ଡାଟାଗ୍ରାମ ପ୍ରୋଟୋକଲ୍ ବୋଲି କୁହାଯାଏ, ଯେଉଁଟାକି ଆପଣ ଅଛି ୟୁଜ୍ଡ ନୁହଁ, ୟୁଜର୍ ଡାଟାଗ୍ରାମ ତ ଏଠି ନାହିଁ, ଡିଭାଇସ୍ ମାନେ ଆପଣ ଅପ୍ସନ୍ କୋଟା 141 ର ଅପ୍ସନ୍ ଆପଣଙ୍କ କୋଟା ଡି ରାଇଟ୍ ଆନ୍ସର ରହିବ, ହୋପ୍ସ ସମସ୍ତେ ଚୁଜ୍ କରିଦେଇଥିବେ, 142 କୁ ଯିବା, ଓକେ 42 ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ,
ୟୁନିଭ୍ୟାକ୍ କଣ କହିଲେ ୟୁନି ଭିଏସିଆର ଦୁଇଟା ଟାଇପ୍ର ନାମ ଅଛି ଯୋଉଟାକି ଆମେ ଗୋଟେ ମନେ ରଖିବା ପାଇଁ ପଡିବ ୟୁନିଭର୍ସିଆଲ ଅଟୋମେଟିକ କମ୍ପ୍ୟୁଟର କଣ କହିଲେ ୟୁନିଭର୍ସିଆଲ ଅଟୋମେଟିକ କମ୍ପ୍ୟୁଟର ୟୁନିଭ୍ୟାକ୍ର ଫୁଲ୍ ଫର୍ମ ବନେ ଓକେ ତ ଡେଫିନେଟ୍ ଆମେ ଚୁଜ୍ କରିପାରିବା କୋଉଟା ୟୁନିଭର୍ସିଆଲ ଅଟୋମେଟିକ କମ୍ପ୍ୟୁଟର ଅଟୋମେଟେଡ୍ ହୁଏନି ୟୁଲ୍ଡ ହୁଏନି ୟୁନିଭର୍ସିଆଲ ଅଟୋମେଟିକ କମ୍ପାଇଲର ନୁହଁ ଅପସନ୍ ଏ କୁ ଚୁଜ୍ କରିକି ପଳେଇବା ହୋପ୍ସ ସମସ୍ତେ ଚୁଜ୍ କରିଦେଇଥିବେ ୟୁନିଭର୍ସିଆଲ ଅଟୋମେଟିକ କମ୍ପ୍ୟୁଟର ୟାର ଆଉ ଗୋଟେ ବି ନାଁଟେ ଅଛି ଆଇ ଥିଙ୍କ ମୋର ମନେ ପଡ଼ୁନି ସେଟା ବି ଆପଣ ବନେଇପାରିବେ ଓକେ 142 ର ଅପସନ୍ ଏ ରହିବ ନେଇଯିବ 143 ଯିବା 43 ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ଭିଏଲ୍ଏସ୍ଆଇ ଟେକ୍ନିକ ଓକେ ୟୁଏଲ୍ଏସ୍ଆଇ ଭିଏଲ୍ଏସ୍ଆଇ ଟେକ୍ନିକ ବିଷୟରେ ସମସ୍ତେ ପଢ଼ିଥିବେ କେଉଁ କେଉଁ ଜେନେରେସନ୍ରେ ପଢ଼େ ତ ଡିଫରେଣ୍ଟ ମାନେ ୟୁଜ୍ କରାଯାଏ ତାକୁ ବି ଟିକେ ପଢ଼ିଦିଅନ୍ତୁ ଓକେ ଭେରି ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେସନ୍ ଯେଉଁଟାକି ଫିଫ୍ଥ ଜେନେରେସନ୍ ନର୍ମାଲି ୟୁଜ୍ କରାଯାଏ ଭେରି ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେସନ୍ ଓକେ ଏଇଟା ଲାଗିବନି ଓକେ ଇଏ ବି ନୁହଁ ଭେରି ଲଙ୍ଗ୍ ଲାଗେନି ଇଏ ବି ଲାଗିବନି ଅପସନ୍ ବିକୁ ମାରିକି ପଳେଇବେ ଭେରି ଲାର୍ଜ ସ୍କେଲ୍ ଆପଣଙ୍କର ଇଣ୍ଟିଗ୍ରେସନ୍ ବନିଯିବ ଓକେ 143 ଅପସନ୍ ବି ରାଇଟ୍ ଆନ୍ସର୍ ହେବ ନେକ୍ସଟ 144 ଯିବା ଓକେ 144 ଆନ୍ସର୍ ଦେବା ପାଇଁ ଟ୍ରାଏ କରନ୍ତୁ ଭିବି ଭିବି ତ ନର୍ମାଲ ସମସ୍ତେ ଜାଣିଥିବେ କ'ଣ ଭିଜୁଆଲ ବେସିକ କ'ଣ କହିଲେ ଭିଜୁଆଲ ବେସିକ ଅପସନ୍ ବିରେ ଅଛି ମାରିକି ପଳେଇବା ଆଉ କିଛି ପଢ଼ିବା ଦରକାର ନାହିଁ ଭିଜୁଆଲ ବସ୍ ବ୍ରଡ଼କାଷ୍ଟିଂ ଏସବୁ ଜିନିଷ ଲାଗିବନି ବିଜନେସ୍ ବି ଲାଗିବ ନାହିଁ ଓକେ 145 ଅଛି ଭିଏଏନ୍ ଓକେ ତ ଡେଫିନେଟ୍ ଇଏ ଗୋଟେ ୱାନ୍ ଟାଇପ୍ ଅଫ୍ କ'ଣ ଭର୍ଚୁଆଲ ଏରିଆ ନେଟୱାର୍କ କ'ଣ କହିଲେ ଭର୍ଚୁଆଲ ଏରିଆ ନେଟୱାର୍କ ଭିଜୁଆଲ ଏରିଆ ନେଟୱାର୍କ ଭିଡ଼ିଓ ଆକ୍ଟିଭ ଏସବୁ ଲାଗିବନି ସରି 145 ରେ କୋଉଟା ରହିବ ଅପସନ୍ ସି ରହିବ ଯୋଉଟାକି କ'ଣ ହେଉଛି ଭର୍ଚୁଆଲ ଏରିଆ ନେଟୱାର୍କ ଆପଣଙ୍କର ବନିଯିବ 140 ସମସ୍ତେ ସିକୁ ବି ଚୁଜ୍ କରିଥିବେ ଇଜି କ୍ୱେଶ୍ଚନ ଥିଲା 146 କୁ ଯିବା 46 ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ଭିଏଲ୍ଏସ୍ଆଇ ଆଇ ଥିଙ୍କ ଦୁଇଥର ପଳେଇ ଆସିଲା କି ଭେରି ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେସନ୍ ଆଇ ଥିଙ୍କ ଦୁଇଥର ପଳେଇ ଆସିଲା ଆକୁ ଟିକେ ସ୍କିପ୍ କରିଦିଅନ୍ତୁ ଟାଇପିଂରେ ବେଳେବେଳେ ପଳେଇ ଆସିବ ଓକେ ନେକ୍ସଟ 147 ଓକେ 147 ଅଛି କ'ଣ ଭି ଆପଣଙ୍କର ଡିୟୁ ଓକେ ଭିଡ଼ିଓରେ ପିଲା କନଫ୍ୟୁଜ୍ ହେବେ ଭିଜୁଆଲ ଡିସ୍ପ୍ଲେ ୟୁନିଟ୍ ନା ଭିଡ଼ିଓ ଡିସ୍ପ୍ଲେ ୟୁନିଟ୍ କିଛି ନା କିଛି ଆପଣ କନଫ୍ୟୁଜ୍ ହେବେ ତ ଆପଣ ଆନ୍ସର କହିଦେଉଛି ମନେ ରଖିବେ ଭିଡ଼ିଓର ଫୁଲ୍ ଫର୍ମ ହେଉଛି କ'ଣ ଭିଜୁଆଲ ଭିଡ଼ିଓ ଜମା ବି ଲାଗିବେନି କ'ଣ କହିଲେ ଭିଡ଼ିଓ ଜମା ବି ଲଗେଇବେନି ଓକେ ଭିଜୁଆଲ ଡିସ୍ପ୍ଲେ ୟୁନିଟ୍ ଡାଟା ୟୁନିଟ୍ ବି ନୁହଁ ଡାଟା ଲାଗିବ ନାହିଁ ଓକେ ଅପସନ୍ ଏ ରାଇଟ୍ ଆନ୍ସର ରହିବ ଭିଜୁଆଲ ଡିସ୍ପ୍ଲେ ଆପଣଙ୍କର ୟୁନିଟ୍ ବନିଯିବ ଓକେ 147 ଅପସନ୍ ଆପଣଙ୍କୁ ଏ ରାଇଟ୍ ଆନ୍ସର ହେଲା ନାଇଁ ଯିବା 148 କୁ ଯିବା 48 ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ଓକେ ଭାଇରସ୍ ତ ଏକ୍ଜାମ୍ରେ ବହୁତ ଥର ପଚରାଯାଏ ୟାର ଟ୍ରାଏ କଲେ ଭାଇରସ୍ର ଫୁଲ୍ ଫର୍ମ କ'ଣ ବନିବ ଭାଇଟାଲ ଇନଫର୍ମେସନ ରିସୋର୍ସ ଅଣ୍ଡର ସିଜ୍ ବନେ କ'ଣ କହିଲେ ଭାଇଟାଲ ଇନଫର୍ମେସନ ରିସୋର୍ସ ଅଣ୍ଡର ସିଜ୍ କେଉଁଥିରେ ଅଛି ଭାଇଟାଲ ଇନଫର୍ମେସନ ରିଜନ୍ ଲାଗେନି ସରି ଅଣ୍ଡର ସିଜ୍ ଲାଗେ ନା ଭାଇରସ୍ ଲାଗେନି ଭାଇଟାଲ ଲାଗେ ଯେଉଁଟାକି ଆପଣଙ୍କୁ ଗୋଟେ ଭାଇରସ୍ରେ ପୁଣି ଭାଇରସ୍ କେମିତି ଆସିବ ଭାଇଟାଲ ଇନଫର୍ମେସନ ରିସର୍ଚ୍ଚ ଅଣ୍ଡର ସିଜ୍ 148 ର ଅପସନ୍ ଏ ସମସ୍ତେ ଚୁଜ୍ କରିବେ ନେକ୍ସଟ 149 କୁ ଯିବା ଓକେ 149 ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ ଓକେ VOIP ଇଏ ବି ଗୋଟେ ୱାନ୍ ଟାଇପ୍ ଅଫ୍ ପ୍ରୋଟୋକଲ୍ ଯେଉଁଟାକି ଆପଣ ନର୍ମାଲ ଭଏସ୍ ଓଭର କ'ଣ କହିଲେ ଭଏସ୍ ଓଭର ଇଣ୍ଟରନେଟ୍ ପ୍ରୋଟୋକଲ୍ ବୋଲି କୁହାଯାଏ ଓକେ ଭଏସ୍ ଅପରେଟିଭ୍ ନୁହଁ ଆପଣ ଅପସନ୍ ବି ରାଇଟ୍ ଆନ୍ସର ରହିବ ଭଏସ୍ ଓଭର ଇଣ୍ଟରନେଟ୍ ପ୍ରୋଟୋକଲ୍ ଏଇଟା ବି ପ୍ରୋଭାଇଡର ଲାଗିବନି ଭିଡ଼ିଓ ତ ଲାଗିବ ନାହିଁ କ'ଣ କହିଲେ ଭିଡ଼ିଓ ଓଭର ଇଣ୍ଟରନେଟ୍ ପ୍ରୋଟୋକଲ୍ ସେମିତି କିଛି ଲଗେଇବେ ନାହିଁ ଭଏସ୍ ଓଭର ଇଣ୍ଟରନେଟ୍ ପ୍ରୋଟୋକଲ୍ ଆପଣଙ୍କର VOIP ର ବନେ ଓକେ 149 ସରିଲା ନେଇଯିବ 150 କୁ ଯିବା ଓକେ 150 ର VPN ଇଏ ବି ଆପଣ କ'ଣ ହେଲା ଭର୍ଚୁଆଲ ପ୍ରାଇଭେଟ୍ ନେଟୱାର୍କ ହେଇଗଲା ନେଇଯିବା 151 ର ସମସ୍ତେ ଜାଣିଛନ୍ତି କ'ଣ WWW ୱାର୍ଲଡ ୱାଇଡ୍ ୱେବ୍ ବନେ ଓକେ ୱାର୍ଲଡ ୱାଇଡ୍ ୱେବ୍ କେଉଁଥିରେ ଅଛି ଅପସନ୍ ଡିରେ ଅଛି ପିକ୍ କରି ପଳେଇବା ହୋପ୍ସ ସମସ୍ତେ ବି ପିକ୍ କରିଦେବେ ଏଇଟା ଗୋଟେ ଇଜି କ୍ୱେଶ୍ଚନ ଥିଲା ନେଇଯିବ ଆପଣଙ୍କର 152 ଅଛି WAML ହଁ ଏଇଠି ପିଲା ଫସିପାରନ୍ତି ଯେଉଁଟାକି ଫୁଲ୍ ଫର୍ମ କ'ଣ ବନୁଛି WAML ତ WAML କ'ଣ ବନିବ ୱେୟାରଲେସ୍ ମାର୍କଅପ୍ ଲାଙ୍ଗୁଏଜ୍ ହେଇପାରେ ଦେଖିବା ୱେୟାର୍ଡ କିଛି ନଥାଏ ଓକେ ୱେୟାରଲେସ୍ ମାର୍କ କିଛି ଲାଙ୍ଗୁଏଜ୍ ନଥାଏ ଆପଣ ମାର୍କର ନଥାଏ ୱେୟାରଲେସ୍ ମାର୍କଅପ୍ ଆପଣଙ୍କ ଲାଙ୍ଗୁଏଜ୍ ତ ଇଏ ବି ଲାଙ୍ଗୁଏଜ୍ ଟିକେ ମନେ ରଖିବ ଯେମିତି SQL ଷ୍ଟ୍ରକ୍ଚର୍ କ୍ୱାରି ଲାଙ୍ଗୁଏଜ୍ ଆପଣ ମନେ ରଖିଥାନ୍ତି ସେମିତି ୱେୟାରଲେସ୍ ମାର୍କଅପ୍ ଲାଙ୍ଗୁଏଜ୍ ଟିକେ ମନେ ରଖିବ ଓକେ 152 ର ଅପସନ୍ ଡି ରହିବ ନେଇଯିବା 153 କୁ ଯିବା 153 ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୱିଣ୍ଡୋଜ୍ର ଫୁଲ୍ ଫର୍ମ ଆପଣଙ୍କୁ କହିବା ପାଇଁ ପଡ଼ିବ ସମସ୍ତେ ଟ୍ରାଏ କରିବେ ଇଏ ଟିକେ ବଡ଼ ଅଛି ବଟ୍ ଟିକେ ମନେ ରଖିବା ପାଇଁ ଟ୍ରାଏ କରିବେ ୱାଇଲ୍ଡ ଓକେ ଇଣ୍ଟରାକ୍ଟିଭ୍ ନେଟୱାର୍କ ଫର୍ ଡେଭଲପମେଣ୍ଟ ଅଫ୍ ଅଫିସ୍ ୱାର୍କ ସଲ୍ୟୁସନ୍ ଏଇଟା ହେବ ନା ୱେୟାରଲେସ୍ ତ ହୁଏନି ୱାଇଡ୍ ହିଁ ହୁଏ ମୋତେ ଏତିକି ଜଣା ଅଛି ଇଣ୍ଟରନ୍ୟାସନାଲ ନେଟୱାର୍କ ଫର୍ ଡେଭଲପମେଣ୍ଟ ଅଫ୍ ଓକେ ଅଫିସ୍ ୱାର୍କ ସଲ୍ୟୁସନ୍ ଓକେ ଠିକ୍ ଅଛି ଅପସନ୍ ଏ ଆଉ ସିରେ ମୁଁ କନଫ୍ୟୁଜ୍ ଅଛି ୱେୟାରଲେସ୍ ତ ଲାଗିବ ନାହିଁ ଆଉ ଥରେ ପଢ଼ିବା ଓକେ ଇଣ୍ଟରାକ୍ଟିଭ୍ ଲାଗେ କ'ଣ କହିଲେ ଇଣ୍ଟରାକ୍ଟିଭ୍ ଲାଗେ ଇଣ୍ଟରନ୍ୟାସନାଲ କିଛି ଲାଗେନି ଇଣ୍ଟରାକ୍ଟିଭ୍ ଲାଗେ ବୁଝିଗଲେ ମନେ କି 153 ଅପସନ୍ ଏ ରାଇଟ୍ ଆନ୍ସର ହେବ ଇଣ୍ଟରନ୍ୟାସନାଲ କିଛି ଲାଗିବନି ଇଣ୍ଟରାକ୍ଟିଭ୍ ମାନେ ଆପଣ ୱିଣ୍ଡୋଜ୍ଟା କ'ଣ ଗୋଟେ ଇଣ୍ଟରାକ୍ଟିଭ୍ ଜିନିଷଟା ବୁଝିଗଲେ 153 ଅପସନ୍ ଏ ରାଇଟ୍ ଆନ୍ସର ହେବ ନେକ୍ସଟ 154 କୁ ଯିବା ଓକେ 154 ଦେଇକରି ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ ୱାଇଲ୍ଡ ଏରିଆ ନେଟୱାର୍କ ତ ଡେଫିନେଟ୍ ମାରିକି ପଳେଇବା ୱାଇଲ୍ଡ ଏରିଆ ନେଟୱାର୍କ ଅପସନ୍ ବି କୁ ମାରିକି ପଳେଇବା କ'ଣ ପାଇଁ ଟାଇମ୍ ଆମକୁ ୱେଷ୍ଟ କରିବା ଇଜି କ୍ୱେଶ୍ଚନ ଥିଲା ନା 54 ପରେ ନେଇଯିବା 55 କୁ ଯିବା 55 ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୱାଇଫାଇ ୱାଇଫାଇର ଫୁଲ୍ ଫର୍ମ କ'ଣ ବନିବ ୱେୟାରଲେସ୍ ଫିଡ଼ିଲିଟି ବନିବ କ'ଣ କହିଲେ ୱେୟାରଲେସ୍ ଫିଡ଼ିଲିଟି ଯେଉଁଟାକି ଅପସନ୍ କେଉଁଥିରେ ଅଛି ସିରେ ଅଛି ସମସ୍ତେ ଚୁଜ୍ କରିଦେବେ ଏଇଟା ଇଜି କ୍ୱେଶ୍ଚନ ଥିଲା ଏଇଟା କାହାର କିଛି ପ୍ରୋବ୍ଲେମ୍ ନଥିବ ବିକଜ୍ ଏକ୍ଜାମ୍ରେ ଉଠେ ଆପଣ ବି ଜାଣିଛନ୍ତି ଆନ୍ସର କ'ଣ ଓକେ 56 କୁ ଯିବା 56 ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୱଓ ଆପଣଙ୍କର ଆର୍ ଏ ଏମ୍ ବନୁଛି ସରି ଆର୍ ଏମ୍ ବନୁଛି ନା ତ ଆପଣଙ୍କର
राइट ओनली ना राइट ओनली बनी राइट वन बने राइट वन रीड मेनी ऑप्शन बी हम राइट ओनली भी लगे राइट वन भी लगे ओके मन रखिए राइट वन रीड रीड मेनी बहुत गुड रीड कर बट से राइट कौन थे से करेंगे ओके 156 रन रखिए ये फुल फॉर्म टापर ऑप्शन बी राइट आंसर बन नेक्स्ट बार 157 को जा 57 आंसर देखा ट्राई करते डब्ल्यू डब्ल्यू ए एन ये तो समझ आती कौन वाइल्ड एरिया नेटवर्क ए डब्ल्यू माने कौन टी मत कहे वाइफाई लगे देवे वायरलेस लगे ओके वायर्ड लगे ना वायरलेस आप लगे बट वाइल्ड एरिया नेटवर्क किसी नए वाइल्ड एरिया नेटवर्क था 157 ऑप्शन ए राइट आंसर है समस्ते चूज करते नेक्स्ट आगे जा 158 को जा 58 आंसर देखा ट्राई करते एटा भी एक्जाम पचार जाए ओके एक्स एस टी एम एल ओके एस टी एम एल मान तो समस्त जानते हाइपरटेक्स्ट मार्कअप लांगुएज एक्स कम बने कौन कहे जो आप एक्स लिखा है कम बने मन रखे आप एक्सटेनसबल लगे कौन कहे एक्सटेनसबल हाइपरटेक्स्ट मार्कअप लांगुएज लगे जो आप देखते एक्सपेनसीव किसी नए एक्सटेडेड नए एक्सटेड एबीएल लगे एक्सटेनसबल ओके हाइपरटेक्स्ट मार्कअप लांगुएज लगे 158 मन रखिए ऑप्शन आपको कौटा डी राइट आंसर रहा नेक्स्ट 59 को जीवन ओके 59 रो एक्स एम एल रहा नॉर्मल से जिन एक्स कौन जीवन एक्सटेंसिबल मार्कअप लैंग्वेज ओके ओके ये ठीक अच्छे मेड लैंग्वेज किसी नए मार्कअप एक्सटेडेड नए आपटा ऑप्शन ए सी राइट आंसर रहा डी को भी आम एलिमिनेट करदे एक्सपेनसीव लिखाई ओके बुझीगले ना 159 आपको कौटा रही है ऑप्शन सी राइट आंसर रहा लास्ट क्वेश्चन को जीवन आज लास्ट क्वेश्चन देखा टोटल 160 क्वेश्चन कवर अप करदे यदि आज एक्जाम आसा डेफिनेटली आप करके पड़े आसे जेड भी अच्छे ना समस्त जानते कौन आपड़ा कौन बनब जेटा बैट बनब कौन कहे जेटा बैट सबुतक मेमोरी हेरारिकल मन रखिए के बी एम बी जि टी आप वाइबी ए सबुतक मन रखिए मन रखिए जीरो बीट किसी नए जेटा बैट कौन कहे जेड इ टीए जदि आप एक्जाम लिखा था जेड इ टीए सेटा टोटाली जेड इ टीए यहाँ भूल जेटार स्पेलींग भी टे मन रखिए जेटा आप बैट बन आशा कर बीट बनब ओके आशा कर 160 करते प्राय पे 140 प्लस तो डेफिनेटली आप अटेम करके भल सबुक आंसर देखें ट्राई करेंगे ये बस वीडियो को एंड करो वीडियो को शेष पर देखो आप बहुत बहुत धन्यवाद।